দূরে এক জঙ্গলরে গোটে বাপা চড়াই তার ছোট ঝিও টিকি সাঙ্গরে রহুথিলা। বাপা চড়াইটি সে জঙ্গলর জমিদার থিলা। জমিদার হেবারু তা পাখরে টঙ্কা পয়সার কিছু অভাব নথিলা। ছুয়া চড়াইটি জঙ্গলর স্কুলরে পাঠ পড়ুথিলা। গোটে দিন, আরে মা, তু রেডি হেলু কি নাহি? তো স্কুল সময় হেই গলানি, শীঘ্র আস মা, মু তত্তে তো স্কুলে ছাড়ি দেবি। বাপা দেখো মো টিফিনটা আছে বি কেক আর বিস্কুট, সবুদিন মু এসবু নেই স্কুলকে যাওছি। মো সাঙ্গ মানে কেতে বড়িয়া বড়িয়া খাইবা নেই স্কুল যাতে, সেমানক মা তাঙ্ক পাই কেতে ভাল খাইবা রোষেই করতে, মোর তো মা নাহি, মো পাই কি রোষেই করিব, মতে এসবু খাইবা ভালো লাগুনি। ও এমিতি কথা, তো চিন্তা করনি রে মা, মু আজি হি গোটে রোষেয়া রখিবি, সে তো পাই তো মন পছন্দর খাইবা রাঁধি দেব। না না না, মোর রোষেয়া নুহ, মতে মা দরকার, মো জন্ম হবা পরে হি মো মার মৃত্যু হয়ে গলা, মো মো মাকু দেখিনি, মার স্নেহ মমতা কোন জানিনি, মতে গোটে মা আনি দিও না বাপা। ঠিক আছে মো মা, তো আও মন দুঃখ করনি, মু শীঘ্র হি তো পাই গোটে মা আনি দেবি। এমিতি কহি জমিদার চড়াই সেঠারু চালি গলা। সে তার স্ত্রী কু বহুত ভাল পাউথিলা, সেথিপাই সে দ্বিতীয় বিবাহ করি নথিলা। হেলে আজির ঘটনা পরে নিজ ঝিও কথা ভাবি সন্ধ্যারে হি সে সুইটি নামক এক চড়াই কু বাহা হই ঘরকু ফেরিলা। আরে মা টিকি, কুয়াড়ে গলু, আস মা বাহার কু আসে, দেখ মু তো পাই কাহা কু আনিছি। বাপা ইয়ে কি, তুমি কাহা কু আনিছ? আরে মা, তু মতে মা আনিবা পাই কহুতিলু না, আজিঠু ইয়ে তোর নুয়া মা। এমিতি কহি বাপা চড়াই ঘর ভিতরক চালি গলা। চড়াই ছুয়া খুশিরে তা নুয়া মা পাখ গলা। এ ঝিও ছাড় ছাড় মতে, বাহাগর পাই মু এতে সুন্দর সজ হেইতিলি আউ তুই সব নষ্ট করি দেলু। এমিতি কাহে কি কহুছ মা, মু আজিঠু তম ঝিও না, চাল মা মু তমক তম রুম কু নেই যিবি। চুপ কর, মোর কোন গোড় নাহি যে তো মতে ঘর ভিতরক নেবু, ছাড় মো রাস্তা, আসিলা পরঠু মা মা কহি মো মুন্ড খারাপ করে সারি, রুম কু যাই আগ টিকে শোই পড়ে। শুইটি এমিতি রাগি ঘর ভিতরক চালি গলা। নুয়া মা পাখরু এসবু শুনি চড়াই ছুয়া কান্দিবাকু লাগিলা। এসবু ঘটনা ঘর ভিতরু জমিদার চড়াই বি দেখিলা। এমিতি বেশ কিছু দিন বিতি গলা। দিনে জমিদার চড়াই মিনু নামক এক চড়াই কু বাহা হই ঘরক আসিলা। আরে মা, তোর নুয়া মা শুইটি তোর ঠিকরে যত্ন নেই পারুনি, সেথিপাই মু আউ গোটে মা তো পাই নেই আসিছি, এবে তো আউ কষ্ট পাইবুনি রে মা। এমিতি কহি বাপা চড়াই সেঠারু চালি গলা। মিনু চড়াই টিকি চড়াই কু কহিলা, এ ঝিও গোটে কথা মনে রাখিবু, মু এ ঘরকু তো সেবা করিয়া পাই আসিনি, তো বাপার সম্পত্তি লোভরে মু এ ঘরকু আসিছি, এবে যা মো পাই গোটে গ্লাস পানি আনিবু। টিকি চড়াইর দুই নুয়া মা তা সহ বহুত খারাপ ব্যবহার করুথিলে, কেহি বি তার যত্ন নেউ নথিলে। এসবু ধীরে ধীরে জমিদার চড়াই বি জানি পারিলা। টিকি মা, তুম পাখরে মা আশা করিতিলু, মু তো খুশি পাই মা নেই আসিলি, হেলে এবে দেখুছি এ দুইটা মা নুহ গোটে গোটে নাগুণী, মু চাহিলে বি এমানকু ঘরু বাহার করি পারুনি, কারণ মু এ জঙ্গলর জমিদার, একথা যদি জঙ্গলরে প্রচার হয়েযিব সমস্তে মো উপরকু আঙ্গুলি ডেকে কথা কহিবে, মতে ক্ষমা করে দেবু রে মা, মু তো পাই কিছু বি করি পারিলিনি। বাপা একথা চিন্তা করি আও মন দুঃখ করনি, দেখিব দিনে দিনে সব কিছু ঠিক হয়েযিব। এইপরি বেশ কিছু দিন বিতি গলা। গোটে দিন জমিদার চড়াই এক গরিব চড়াই রিনুকু বাহা হই ঘরকু আনিলা। তারপরে সে তা ঝিওকু ডাকিলা, হেলে ভয়রে ছুয়া চড়াই তা নুয়া মা পাখু গলা নাহি। কোন হেলা টিকি মা, মো পাখকু আসিবুনি, মো পুরা তো মা, আ মো পাখকু আ মা। নুয়া মা পাখরু এমিতি শুনি টিকি চড়াই দৌড়িকি তা নুয়া মা পাখু গলা। তার নুয়া মা তাকু ধরি বহুত গেল কলা, মা তুমি কেতে ভালো, আর দুই নুয়া মা বহুত খারাপ, সেমানে মতে টিকে বি ভালো পাঁতিনি, মতে সবু কাম করান্তি, সেমানে সত্যরে মো সাবত মা। আরে তু এমিতি কাহিঁকি কহুছু, মু বি তো সাবত মা। হ্যাঁ তুমি বি মো সাবত মা, হেলে তুমি বহুত ভালো মা, আর দুইজন খারাপ সাবত মা,
ଆଚ୍ଛା ମା, ତୁମେ ଘର ଭିତରକୁ ଯାଅ, ମୁଁ ଖେଳିବା ପାଇଁ ଯାଉଛି। ଆରେ ଟିକି, କୁଆଡ଼େ ଗଲୁ? ଶୀଘ୍ର ଆସ ମୋ ପାଖକୁ, ମୋ ଗୋଡ଼ ଦୁଇଟା ଭାରି ବଥା ହେଉଛି, ଟିକେ ମୋଡ଼ିଦେଲୁ? ନା ନା, ତୁ ଆଗ ମୋ କାମ କରିବୁ, ଯା ମୋ ପାଇଁ ଚା କପେ ତିଆରିକି ଆଣିବୁ। କ'ଣ ପାଇଁ? ମୁଁ ତାକୁ ଡାକିଛି ମାନେ ସେ ଆଗ ମୋ କାମ କରିବ, ମୁଁ ବଡ଼ ମାନେ ସେ ଆଗ ମୋ କାମ କରିବ। ଏମିତି ସେ ଦୁଇ ଜଣ ଝଗଡ଼ା ଲାଗିଲେ। ତାଙ୍କ ଝଗଡ଼ା ଦେଖି ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କିଛି ସମୟ ପରେ ରିନୁ ଚା କପ୍ ଧରି ସେଠାକୁ ଆସିଲା। ଅପା, ଏଇ ନିଅ ତମ ଚା। ଆଉ ତମେ ଅପା ବସ, ମୁଁ ତମ ଗୋଡ଼ ମୋଡ଼ିଦେବି। ସେ ଛୁଆଟାର ଏବେ ପଢ଼ିବା ଖେଳିବା ବୟସ, ତାକୁ ଏସବୁ କାମ କରାଉନି, ମୁଁ ତମର ସବୁ କାମ କରିଦେବି। ଏମିତି ତାଙ୍କ ଦିନ କଟୁଥିଲା। ଜମିଦାର ଚଢ଼େଇ ତାର ସବୁ ସ୍ତ୍ରୀଙ୍କ ଉପରେ ନଜର ରଖୁଥିଲା। ଦିନେ ଘର ଭିତରେ ସେ ତାର ସାନ ସ୍ତ୍ରୀକୁ କହିଲା, ଆରେ ରିନୁ, ତୁମ ଝିଅକୁ ବହୁତ ଭଲ ପାଉ, ନିଜ ଝିଅ ପରି ତାର ଯତ୍ନ ନେଉଛୁ, ଆର ଦୁଇ ଜଣଙ୍କ କଥା ତତେ ଆଉ କ'ଣ କହିବି। ଛାଡ଼ ସେସବୁ କଥା, ମୁଁ ତତେ ଏକ ଜରୁରୀ କଥା କହିବାକୁ ଡାକିଥିଲି, ତୋର ଏକଥା ଜାଣିବା ନିହାତି ଦରକାର। ମୁଁ ମୋର ସବୁ ଧନ ସମ୍ପତ୍ତି ମୋ ଝିଅ ଟିକି ନାଁରେ ଲେଖିଦେଇଛି, ଏସବୁ ସମ୍ପତ୍ତିର ମାଲିକାଣୀ ଏବେ ସେ। ଜମିଦାର ଚଢ଼େଇର ସବୁ କଥା ବାହାରେ ଛିଡ଼ା ହେଇ ତାର ଆର ଦୁଇ ସ୍ତ୍ରୀ ବି ଶୁଣୁଥିଲେ। ଅପା, ଶୁଣିଲଟି, ଆମେ ଆଜି ଯାଏ ଯାହା ଉପରେ ଏତେ ଅତ୍ୟାଚାର କରୁଥିଲେ, ଏସବୁ ସମ୍ପତ୍ତିର ମାଲିକାଣୀ ସେ। ଆଜିଠୁ ଆଉ ତା ଉପରେ ଅତ୍ୟାଚାର କରିବାନି, ଭଲ ବ୍ୟବହାର ନୁହଁ, ଭଲ ବ୍ୟବହାରର ନାଟକ କରି ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ହଁ, ତୁ ଠିକ୍ କହିଛୁ, ତା ସହ ଭଲ ବ୍ୟବହାରର ନାଟକ କରି ଆମେ ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ସେଦିନ ପରଠାରୁ ସେମାନେ ଆଉ କେବେ ବି ଚଢ଼େଇ ଛୁଆ ସହ ଖରାପ ବ୍ୟବହାର କଲେ ନାହିଁ। ସେମାନେ ବଦଳି ଯାଇଛନ୍ତି କହି ଚଢ଼େଇ ଛୁଆ ସାମ୍ନାରେ ଭଲ ହେବାର ନାଟକ କରୁଥିଲେ। ଏମିତି ଗୋଟେ ଦିନ, ଆରେ ଟିକି ମା, ଆଜି ମୁଁ ତୋ ପାଇଁ ପିଠା ତିଆରି କରିଛି, ନେ ମା ପିଠା ଖାଇନେ। ଯେମିତି ଚଢ଼େଇ ଛୁଆ ପିଠା ଖାଇବା ଆରମ୍ଭ କଲା, ତାର ଆର ଦୁଇ ମା ବି ସେଠାକୁ ଆସିଲେ ଆଉ କହିଲେ, ଆରେ ଟିକି ମା, ଦେଖ ମୁଁ ତୋ ପାଇଁ ମିଠା ମିଠା ପାଏସ ତିଆରି କରି ଆଣିଛି, ଏଇ ନେ ମା ପାଏସ ଖା। ଟିକି ଝିଅ, ମୁଁ ତୋ ପାଇଁ ଚାଉମିନ ତିଆରି କରି ଆଣିଛି, ନେ ମା ମୋ ହାତ ରନ୍ଧା ଚାଉମିନ ଖା। ରୁହ ରୁହ, ଏତେ ସବୁ ଖାଇବା ମୁଁ କ'ଣ ଏକା ସାଙ୍ଗରେ ଖାଇପାରିବି, ମୁଁ କିଛି ଖାଇବିନି। ତାପରେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଏହିପରି ତାର ତିନି ମା ତାର ଖୁବ୍ ଯତ୍ନ ନେଉଥିଲେ। ଦିନେ ସକାଳେ ଚଢ଼େଇ ଛୁଆ ସ୍କୁଲକୁ ବାହାରିଲା। ମା ମା, ମୁଁ ସ୍କୁଲକୁ ଯାଉଛି, ଆଜି ଆମ ସ୍କୁଲରେ ଖେଳ ପ୍ରତିଯୋଗିତା ଅଛି, ଫେରୁ ଫେରୁ ମୋର ଟିକେ ଡେରି ହେବ ମା। ଠିକ୍ ଅଛି ରେ ମା, ଚାଲ ମୁଁ ତତେ ତ ସ୍କୁଲ ପାଖରେ ପହଞ୍ଚେଇ ଦେବି। କ'ଣ କହିଲୁ, ତୁ ଚାଲି ଚାଲି ସ୍କୁଲକୁ ଯିବୁ, ତୋ ଗୋଡ଼ ବଥା ହେଇଯିବ। ଆ ମା, ମୋ ପିଠିରେ ବସ, ମୁଁ ତତେ ପିଠିରେ ବସି ସ୍କୁଲରେ ଛାଡ଼ିଦେବି। ହଠାତ୍ ସେତେବେଳେ ମିନୁ ଆସି ଚଢ଼େଇ ଛୁଆର ଡେଣାକୁ ଟାଣି ଧରିଲା। ନା ନା, ମୋ ଝିଅ ମୋ ସାଙ୍ଗରେ ସ୍କୁଲକୁ ଯିବ। ଏମିତି ସେମାନେ ଚଢ଼େଇ ଛୁଆକୁ ଟାଣି ଟାଣି ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲେ। ବହୁ ସମୟ ବିତିଗଲା। ସୁଯୋଗ ଦେଖି ଚଢ଼େଇ ଛୁଆ ସେଠାରୁ ଚାଲି ଆସିଲା। ରାସ୍ତାରେ ତା ସାଙ୍ଗ କୁନି ସହ ତାର ଦେଖା ହେଲା। ଆରେ କୁନି, ତୁ କ'ଣ ସ୍କୁଲ ଯିବୁନି, ଚାଲ ସାଙ୍ଗ ହେଇ ସ୍କୁଲକୁ ଯିବା। ଆରେ ତୋ ମୁଣ୍ଡ ଖରାପ ନା କ'ଣ, ସ୍କୁଲ ଛୁଟି ହେଇସାରିଲାଣି, ତୁ ଏଇନା ସ୍କୁଲକୁ ବାହାରିଛୁ, ଆଚ୍ଛା ତୋର ଏତେ ଡେରି କାହିଁକି ହେଲା କହିଲୁ। ଜାଣିଛୁ କୁନି, ମୋର ତିନି ସାବତ ମା ମୋତେ ଏତେ ଭଲ ପାଉଛନ୍ତି ଯେ ଆଉ କିଛି ଦିନ ପରେ ମୁଁ ପାଗଳ ହେଇଯିବି। ଚଢ଼େଇ ଛୁଆ ତା ସାଙ୍ଗକୁ ସବୁ ଘଟଣା କହିଲା। ଓ ଏମିତି କଥା, ତ ସମସ୍ୟା ଦୂର କରିବା ପାଇଁ ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି କୁନି ଚଢ଼େଇ ଟିକି ଚଢ଼େଇର କାନରେ କିଛି କଥା କହିଲା। ତା ପରେ ପରେ ହିଁ ଟିକି ଚଢ଼େଇ ବେହୋସ ହେଇ ତଳେ ପଡ଼ିଗଲା। କୁନି ଚଢ଼େଇ ତାକୁ ତା ଘରେ ଶୀଘ୍ର ପହଞ୍ଚେଇ ଦେଲା। ମାଉସୀ, କୁଆଡ଼େ ଗଲ, ବାହାରକୁ ଆସ, ମୋ ସାଙ୍ଗ ଟିକି ବେହୋସ ହେଇଯାଇଛି, ଶୀଘ୍ର ବାହାରକୁ ଆସ। କୁନି ଚଢ଼େଇର ଡାକ ଶୁଣି ତିନି ସାବତ ମା ଘରୁ ବାହାରି ଆସିଲେ। ଚଢ଼େଇ ଛୁଆର ଏମିତି ଅବସ୍ଥା ଦେଖି ସେମାନେ କହିଲେ, ଆରେ ଟିକି ଝିଅ, କ'ଣ ହେଇଛି ତୋର, ଉଠ ମା ଆମ ସହ କଥା କହ। ମାଉସୀ, ସର୍ବନାଶ ହେଇଯାଇଛି, ଡାକ୍ତର କହିଛନ୍ତି ଟିକିକୁ ଏକ ଭୟଙ୍କର ରୋଗ ହେଇଛି, ଏ ରୋଗ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁଥାଏ, ଏଇଟା ଛୁଆଁ ରୋଗ,
ଏ ରୋଗର କିଛି ବି ଔଷଧ ନାହିଁ। ଏମିତି କହି କୁନି ଚଢ଼େଇ ସେଠାରୁ ଚାଲିଗଲା। ତା ପାଖରୁ ଏସବୁ ଶୁଣି ସୁଇଟି ଆଉ ମିନୁ ଦୂରକୁ ଘୁଞ୍ଚିଗଲେ। ଅବା, ଏ ଛୁଆକୁ ତ ଚୁଆଁ ରୋଗ ହେଇଛି। ମୁଁ ଏ ଚୁଆଁ ରୋଗ ବିଷୟରେ ଶୁଣିଥିଲି, ସେ ରୋଗ ପଡ଼େ ଜମା ବି ଭଲ ହୁଏନି। ଅବା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ସମ୍ପତ୍ତି ନ ମିଳୁ ପଛେ ଆମେ ଘର ଛାଡ଼ି ଚାଲ ପଳେଇବା। ଏମିତି କଥା ହେଇ ସେ ଦୁଇ ଜଣ ତୁରନ୍ତ ସେ ଘର ଛାଡ଼ି ଚାଲିଗଲେ। ସେମାନେ ଯିବା ପରେ ଟିକି ଚଢ଼େଇ ଉଠି ବସି ପଡ଼ିଲା। କ'ଣ ହେଲା ମା, ତୁମେ ଗଲନି? ତୁମେ ବି ମୋ ପାଖରୁ ଚାଲିଯାଅ, ନହେଲେ ତୁମକୁ ବି ରୋଗ ଡେଇଁବ। କୋଉ ମା କ'ଣ ତା ଛୁଆକୁ ଏକା ଛାଡ଼ି ଯାଇପାରେ? ତୋର ଏ ରୋଗରେ ମୁଁ ତତେ ଏଠି ଏମିତି ଛାଡ଼ି ଯାଇପାରିବିନି। ମା, ମୁଁ ଏବେ ଜାଣିଗଲି ତୁମେ ହିଁ ମୋର ପ୍ରକୃତ ମା। ମୁଁ ମୋ ସାଙ୍ଗ ସହ ମିଶି ଏସବୁ ନାଟକ କରୁଥିଲି, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ଛି ମା, ଆଉ ଦିନେ ବି ଏମିତି କରିବୁନି। ରୋଗକୁ ନେଇ କିଏ କ'ଣ ଏମିତି ନାଟକ କରେ? ମୁଁ କେତେ ଡରି ଯାଇଥିଲି। ଆ, ମୋ ପାଖକୁ ଆ। ସେଦିନ ପରଠାରୁ ଚଢ଼େଇ ଛୁଆ ଆଉ ତାର ନୂଆ ମା ଖୁବ୍ ଖୁସିରେ ରହିଲେ। ଏକ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ କନ୍ଦା ଚଢ଼େଇ ଛୁଆ କୁନି ତା ସାବତ ମା ଲତା ଆଉ ସାବତ ଭଉଣୀ ମୁନି ସହ ରହୁଥିଲା। ଚଢ଼େଇ ଛୁଆଟି କଥା କହି ନପାରିବା ଯୋଗୁଁ ତାର ସାବତ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ଚଢ଼େଇ ଛୁଆଟି କାହାକୁ ବି ଏକଥା କହିପାରୁନଥିଲା। କିରେ, ଏ ଯାଏଁ ତ ରୋଷେଇ ସରିନି, ମୋ ଛୁଆକୁ ସେପଟେ ଭୋକ ଲାଗିଲାଣି, ଆଉ ତୁଇଟି ହାତ ହଲାଉଛୁ, ଶୀଘ୍ର ରୋଷେଇ ସାରି ଖାଇବା। ଏମିତି ରାଗି ଲତା ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ରୋଷେଇ ସାରି ସମସ୍ତଙ୍କୁ ଖାଇବା ଦେଲା। ତତେ କହିଥିଲି ନା ଶୀଘ୍ର ରୋଷେଇ ସାରିବୁ, ଆଉ ଏତେ ଡେରିରେ ଖାଇବା ଆଣିଲୁ। ଧୀରେ ଧୀରେ ତୁ ବହୁତ ଅଳସୁଆ ହେଇଗଲୁଣି, ତତେ ଆଜି ଖାଇବା ମିଳିବନି। ବାହାରେ ଅଇଁଠା ବାସନ ପଡ଼ିଛି, ଯା ମାଜିବୁ। କୁନି ଚଢ଼େଇ ତ କିଛି କଥା କହିପାରୁନଥିଲା, ସେ କାନ୍ଦି କାନ୍ଦି ଘରର ସବୁ କାମ କଲା। ହେ ଭଗବାନ, ମୋ ମାଆକୁ କାହିଁକି ମୋ ପାଖରୁ ନେଇଗଲ? ମୋତେ କଥା କହିବା ଶକ୍ତି ବି ଦେଲନି। ଏତେ କଷ୍ଟ ମୁଁ ଆଉ ସହି ପାରୁନି, ମୁଁ କାହାକୁ ବି ମୋ କଷ୍ଟ କଥା କହିପାରୁନି। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା, ମୋତେ କଣ ଏମିତି ଅପାସରେ ରଖିପାରିଥାନ୍ତା। ଆରେ କୁନି, କୁଆଡ଼େ ଗଲୁ? କଥା ତ କହିପାରୁନୁ, କଣ କାନକୁ ବି ଶୁଣା ଯାଉନି? ଶୀଘ୍ର ମୋ ପାଖକୁ ଆସେ। ଶୁଣ, ଆଜି ମୋ ଝିଅର ଜନ୍ମଦିନ, ସନ୍ଧ୍ୟାରେ ଆମ ଘରକୁ କିଛି କୁଣି ଆସିବେ। ତୁ ଘର ଦ୍ୱାରା ସଫା କରି ଭଲରେ ଘରକୁ ସଜେଇ ଦେ, ତାପରେ ସମସ୍ତଙ୍କ ପାଇଁ ରୋଷେଇ ବି କରିବୁ। ଯଦି କିଛି ଗଡ଼ବଡ଼ କରିବୁ, ଦେଖିବୁ ମୁଁ ତୋର କଣ ଅବସ୍ଥା କରିବି। ଲତାର ଏପରି କଥା ଶୁଣି କୁନି ଚଢ଼େଇ କାନ୍ଦି କାନ୍ଦି ବାହାରକୁ ଚାଲିଗଲା। ସେ ବାହାରେ ଥିବା ଏକ ଆମ୍ବ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। କିଛି ଦିନ ତଳେ ତ ମୋ ଜନ୍ମଦିନ ଗଲା, କାଇଁ ମୋ ଜନ୍ମଦିନରେ ତ ଏମିତି ଆୟୋଜନ କରାହେଲା ନାହିଁ? ଓ, ମୁଁ ତାଙ୍କ ନିଜ ଝିଅ ନୁହଁ ନା, ମୋ ପାଇଁ କାହିଁକି ସେମାନେ ଉତ୍ସବ କରିବେ? ଏବେ ମୁଁ ଘରକୁ ସଫା କରିବି, ତାପରେ ରୋଷେଇ ବି କରିବି, ମୁଁ କ'ଣ ଏକୁଟିଆ ଏତେ କାମ କରିପାରିବି? ମା, ମୋତେ ଛାଡ଼ିକି କାହିଁକି ଚାଲିଗଲ? ନୂଆ ମା ଜମା ବି ଭଲ ନୁହଁ, ମୋତେ ଘରର ସବୁ କାମ କରାଉଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ଏମିତି କିଛି ସମୟ କାନ୍ଦିଲା ପରେ ଚଢ଼େଇ ଛୁଆ ରୋଷେଇ ଘରକୁ ଗଲା ଆଉ ତା କାମ ଆରମ୍ଭ କଲା। ସେ ରୋଷେଇ କରୁ କରୁ ହଠାତ୍ ସବୁ କ୍ଷୀରି ପୋଡ଼ିଦେଲା। ସେତେବେଳେ ଲତା ସେଠାକୁ ଚାଲି ଆସିଲା। ଏ କ'ଣ ସର୍ବନାଶ କରିଦେଲୁ, ଆଜି ଭଳି ଗୋଟେ ଶୁଭ ଦିନରେ ତୁ କ୍ଷୀରି ପୋଡ଼ିଦେଲୁ? ଏସବୁ ତୁ ଜାଣିଶୁଣି କରିଛୁ ନା? ତୁ ତ ଚାହୁଁ ମୋ ଝିଅର କ୍ଷତି ହେଉ। ଆଜି ମୁଁ ତତେ ଛାଡ଼ିବିନି, ମାରିଦେବି, ମୁଁ ତତେ ଆଜି ମାରିଦେବି। ଏମିତି କହି ଲତା କୁନିକୁ ବହୁତ ପିଟିଲା। ସେ ଚୁଲିରୁ ଏକ ନିଆଁ ଜଳୁଥିବା କାଠକୁ ନେଇ ତା ଗାଲରେ ଲଗେଇଦେଲା। କୁନି ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ କିଛି ଚଢ଼େଇ ଲତାର ଘରକୁ ଆସିଲେ। ଲତା କୁନିକୁ ଛାଡ଼ି ତାଙ୍କ ପାଖକୁ ଚାଲିଗଲା। କୁନି ଚଢ଼େଇ ସେଇ ଆମ୍ବ ଗଛ ମୂଳେ ବସି କାନ୍ଦିଲା, ଯୋଉ ଆମ୍ବ ଗଛ ତା ମା ଲଗେଇଥିଲା। ହଠାତ୍ ସେ ଆମ୍ବ ଗଛ କଥା କହିଲା। କାନ୍ଦିରେ ମା, ମୁଁ ତ ପାଖରେ ଅଛି, ମୁଁ ଜାଣିଛି ତୋର ବହୁତ କଷ୍ଟ, ସେଥିପାଇଁ ତ ମୁଁ ରହି ନ ପାରି ତୋ ପାଖକୁ ଚାଲି ଆସିଲି। କୁନି ଚଢ଼େଇ ତା ମାଆର ସ୍ୱରକୁ ଚିହ୍ନି ପାରିଲା। ସେ ଜାଣିଗଲା ଯେ ତା ମା ଏଇ ଗଛ ଭିତରେ ହିଁ ଅଛି। ଗଛଟି ତା ଯାଦୁ ଶକ୍ତିରେ କୁନିର ଘାକୁ ଭଲ କରିଦେଲା। ଚଢ଼େଇ ଛୁଆ ଗଛକୁ ଧରି ଅନେକ କାନ୍ଦିଲା।
ମା ମୁଁ ଜାଣିଛି ତୁମେ ଏଇ ଗଛ ଭିତରେ ହିଁ ଅଛ। ମୋର ତୁମ ସହ କଥା ହେବାକୁ ଭାରି ଇଚ୍ଛା ହେଉଛି, ହେଲେ ମା ମୋର କି ଦୁର୍ଭାଗ୍ୟ ମୁଁ କଥା କହିପାରୁନି। ଆରେ କ'ଣ ହେଲା ମା, ତୋ ପୁଣି କାହିଁକି କାନ୍ଦିଲୁ? ତୋର ଯେତେବେଳେ ବି ମୋ କଥା ମନେ ପଡ଼ିବ ତୁ ମୋ ପାଖକୁ ଚାଲି ଆସିବୁ, ମୁଁ ତତେ କିଛି ଫଳ ଦେଉଛି, ତୁ ଖାଇନି, ସକାଳୁ ତୁ କିଛି ଖାଇନଥିବୁ। ଏମିତି କହି ଗଛଟି କୁନିକୁ କିଛି ଆମ୍ବ ଦେଲା। କୁନି ସେ ଆମ୍ବ ଖାଇଲା। ଠିକ୍ ସେହି ସମୟରେ ଲତା ତାକୁ ଡାକିଲା। କୁନି ଚଢ଼ି ସେଠାରୁ ଯିବା ସମୟରେ ଗଛଟି ତାକୁ କହିଲା, ଆରେ ମା କୁନି, ତୋର ଯାହା ବି କାମ ଥିବ ତୁମ ପାଖକୁ ନେଇ ଆସିବୁ, ମୁଁ ତୋର ସବୁ କାମ କରିଦେବି, ଏବେ ତୁ ଯା। ତାପରେ କୁନି ଚଢ଼େଇ ଘର ଭିତରକୁ ଗଲା। ଲତା ତାକୁ ଦେଖି କହିଲା, ଆରେ ଏ କ'ଣ, ତୋ ଗାଲରେ ପୋଡ଼ା ଦାଗ ନାହିଁ, ଏତେ ଶୀଘ୍ର ତୋ ଘା କେମିତି ଭଲ ହେଲା? ଆରେ କହ, କିଛି କହୁନୁ କ'ଣ ପାଇଁ? କୁନି ଚଢ଼େଇ କିଛି ନ କହି ଚୁପଚାପ ମୁଣ୍ଡ ତଳକୁ କରି ଛିଡ଼ା ହେଇଥିଲା। ଆରେ ହଁ, ତୁ ତ କଥା କହିପାରିବୁନି, ମୁଁ ବି ତତେ କ'ଣ ସବୁ ପଚାରୁଛି, ସମସ୍ତେ ଘରୁ ଚାଲିଗଲେଣି, ଯା ଅଇଁଠା ବାସନ ସବୁ ସଫା କରିବୁ। ତାପରେ କୁନି ଚଢ଼େଇ ସବୁ ଅଇଁଠା ବାସନ ଧରି ଗଛ ପାଖକୁ ଗଲା। ଗଛ ନିଜ ଯାଦୁ ଶକ୍ତିରେ ସେ ସବୁ ଧୋଇଦେଲା। ତାପରେ କୁନି ସେ ବାସନକୁ ଧରି ଘର ଭିତରକୁ ଗଲା। ଏ କ'ଣ, ଏତେ ଶୀଘ୍ର ତୁ ବାସନ ଧୋଇ ସାରିଦେଲୁ, ହେଲେ କେମିତି, ଏତେ ଶୀଘ୍ର ଏ ସବୁ କାମ କରିବା ସମ୍ଭବ ନୁହଁ। ଆଚ୍ଛା ହଉ, ଧୋଇ ତ ସାରିଲୁଣି, ଯା ଏବେ ପରିବା କାଟି ତରକାରୀ କରିବୁ। କୁନି ଚଢ଼େଇ ସବୁ ପରିବା ଧରି ଆମ୍ବ ଗଛ ପାଖକୁ ଗଲା। ଲତାର ସନ୍ଦେହ ହେବାରୁ ସେ ବି ତା ପଛେ ପଛେ ଗଲା। ଆମ୍ବ ଗଛ ତା ଯାଦୁ ଶକ୍ତିରେ ସବୁ ପରିବା କାଟିଦେଲା। ଏସବୁ ଘଟଣା ଲତା ବି ଦେଖିଲା। ଆଚ୍ଛା ଆଚ୍ଛା, ତୁ ତାହେଲେ ଏଠି କଳା ଯାଦୁ କରୁଛୁ, ସେଥିପାଇଁ ତୁ ଏତେ ଶୀଘ୍ର ଶୀଘ୍ର କାମ ସାରି ଦେଉଛୁ ନାଇଁ? ଏ ଗଛ ତ ମା ଲଗେଇଥିଲା ନା, ଆଜି ହିଁ ମୁଁ ଏ ଗଛକୁ କାଟିଦେବି। ଏମିତି କହି ଲତା ଗୋଟେ କାଠୁରିଆକୁ ଡାକି ଆଣିଲା। କୁନି ଚଢ଼େଇ କାନ୍ଦି କାନ୍ଦି ସେ ଗଛକୁ ଧରିଥିଲା। କାଠୁରିଆ ପୁରା ଗଛକୁ କାଟିଦେଲା। ଲତା ସେ ଗଛର ସବୁ ଆମ୍ବ ବିକ୍ରି କରିଦେଲା। କେବଳ ଗୋଟେ ଆମ୍ବ ଘରେ ଥିଲା। ସାନ ଛୁଆଟି ସେ ଆମ୍ବକୁ ଫାଳ କରି ଗୋଟେ ଫାଳ ତା ମା ପାଇଁ ରଖିଦେଲା, ଆଉ ଗୋଟେ ଫାଳ ସେ ନେଇ କୁନିକୁ ଦେଲା। କୁନି ଦିଦି, ମା ଏ ଗଛର ସବୁ ଆମ୍ବ ବିକ୍ରି କରିଦେଲେ, କେବଳ ଗୋଟେ ହିଁ ଘରେ ଥିଲା, ମୁଁ ତମ ପାଇଁ ଫାଳେ ଆଣିଦେଇଛି, ଏଇ ନିଅ ଖାଅ, ଏ ଗଛର ଆମ୍ବ ନା ଭାରି ମିଠା। କୁନି ଚଢ଼େଇ ସେ ଫାଳେ ଆମ୍ବ ନେଇ ଖାଇଲା। ହଠାତ୍ ସେ କଥା କହିଲା, ଗଛକୁ ଯଦି ନୂଆ ମା କାଟି ନଥାନ୍ତେ ଆମେ ସବୁଦିନ ଏମିତି ମିଠା ଆମ୍ବ ଖାଇପାରିଥାନ୍ତେ। ଆରେ ମୁଁ କଥା କହିପାରୁଛି, ମୁନି ଦେଖ ମୁଁ କଥା କହିପାରୁଛି। ସେପଟେ ଲତା ଆମ୍ବ ବିକ୍ରି କରିସାରି ଘରକୁ ଫେରିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ଫାଳେ ଆମ୍ବ ଦେଖି ତାକୁ ଖାଇଦେଲା। ଆମ୍ବ ଖାଇବା ପରେ ପରେ ହିଁ ସେ ଆଉ କଥା କହିପାରିଲାନି। ମା ଦେଖ, କୁନି ଦିଦି କଥା କହିପାରୁଛନ୍ତି, ହେଲେ ମା ତୁମର କ'ଣ ହେଲା, ତୁମେ କିଛି କଥା କହୁନ କାହିଁକି? ଲତା କିଛି ବି କହି ନ ପାରି କାନ୍ଦି ଚାଲିଥିଲା। ସେ ନିଜ ଭୁଲ ବୁଝିପାରିଲା। ସେ କୁନି ପାଖରେ ହାତ ଯୋଡ଼ି କ୍ଷମା ମାଗିଲା। କୁନି ମଧ୍ୟ ସବୁ କିଛି ବୁଝିପାରିଲା। ସେ ଲତାକୁ କ୍ଷମା କରିଦେଲା। ଦୂର ଏକ ଜଙ୍ଗଲରେ ସୁଇଟି ଚଢ଼େଇ ତା ବାପାଙ୍କ ସହ ରହୁଥିଲା। ସୁଇଟିକୁ ଜନ୍ମ ଦେବା ପରେ ହିଁ ତା ମାର ମୃତ୍ୟୁ ହୋଇଯାଇଥିଲା। ସୁଇଟିର ଦେଖାଶୁଣା କରିବା ପାଇଁ ତାର ବାପା ଦିନେ ମୁନି ନାମକ ଏକ ଚଢ଼େଇକୁ ବାହା ହୋଇ ଘରକୁ ଆସିଲା। ଶୁଣ ମୁନି, ମୁଁ ତୁମକୁ ବାହା ହୋଇଛି କେବଳ ମୋ ଝିଅର ଦେଖାଶୁଣା କରିବା ପାଇଁ, ଆଜିଠୁ ତାକୁ ନିଜ ଝିଅ ଭାବିବ। ତୁମେ ଚିନ୍ତା କରନି, ସୁଇଟି ଆଜିଠୁ ମୋ ଝିଅ, ମୁଁ ତାର ଖୁବ୍ ଯତ୍ନ ନେବି। ବାପା ବାପା, ଇଏ କିଏ ଆମ ଘରକୁ କାହିଁକି ଆସିଛନ୍ତି? ଆରେ ଝିଅ, ଆଜିଠୁ ଇଏ ତୋର ନୂଆ ମା, ତୁ ୟାଙ୍କୁ ମା ଡାକିବୁ, ସେ ତତେ ଖୁଆଇ ଦେବେ, ଶୁଆଇ ଦେବେ, ଆଉ ତୋ ସହ ଖେଳିବେ, ତୁ ଜମା ବି ତାଙ୍କୁ ହଇରାଣ କରିବୁନି, ମୋ ସୁନା ଝିଅ। ସତରେ ତୁମେ ଆଜିଠୁ ମୋ ନୂଆ ମା, ମୋତେ ସବୁଦିନ ଖୁଆଇ ଦେବ ଆଉ ମୋ ସହ ଖେଳିବ? ହଁ ରେ ମା, ଆଜିଠୁ ମୁଁ ତୋର ସବୁ ଯତ୍ନ ନେବି। ଏମିତି ସେ ଦିନ ବିତିଗଲା। ବାପା ଚଢ଼େଇଟି ନିଶ୍ଚିନ୍ତରେ ତା କାମକୁ ଗଲା।
ମୁନି ଘରେ ବସି ଟିଭି ଦେଖୁଥିଲା। ସେହି ସମୟରେ ସୁଇଟି ତା ପାଖକୁ ଆସି କହିଲା, ମା ମା, ତୁମେ ଟିଭି ଦେଖୁଛ, ମୋ ସ୍କୁଲ ସମୟ ହେଇଗଲାଣି, ମୋତେ ସ୍କୁଲ ଜୋତା ପିନ୍ଧେଇ ଦିଅ, ମୁଁ ସ୍କୁଲକୁ ଯିବି। ନିଜ ଜୋତା ତୁ ନିଜେ ପିନ୍ଧି ପାରୁନୁ, ମୋତେ ଶାନ୍ତିରେ ଟିକେ ଟିଭି ଦେଖିବାକୁ ଦେଉନି, ଯା ନିଜ କାମ ନିଜେ କରିବୁ। ନୂଆ ମାଆର ଏପରି ବ୍ୟବହାର ଦେଖି ସୁଇଟିର ମନ ବହୁତ ଦୁଃଖ ହେଇଗଲା। ମା, ଏମିତି କାହିଁକି କହୁଛ, ତୁମେ ତ ଖାଲି କହିଥିଲ ତୁମେ ମୋର ସବୁ କାମ କରିଦେବ, ମୁଁ ଏକୁଟିଆ ସ୍କୁଲ ଜୋତା ପିନ୍ଧି ପାରେନି, ସେଥିପାଇଁ ତ ତୁମ ପାଖକୁ ଆସିଥିଲି। ତୁ ମୋର ନିଜ ଝିଅ ନୁହଁ, ତୁ ମୋର ସାବତ ଝିଅ, ବୁଝିଲୁ, ମୁଁ ତୋର କିଛି କାମ କରିପାରିବିନି, ଯା ନିଜ କାମ ନିଜେ କରିବୁ, ମୋତେ ଆଉ ଡାକିବାକୁ ଆସିବୁନି, ଏବେ ଯା ଏଠୁ। ନୂଆ ମାଆର କଥା ଶୁଣି ଚଢ଼େଇ ଛୁଆ ଅନେକ କଷ୍ଟ ପାଇଲା, ଆଉ ସେଠାରୁ ଚାଲିଗଲା। ସେଦିନ ଚଢ଼େଇ ଛୁଆ ଜୋତା ନ ପିନ୍ଧି ସ୍କୁଲକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା। ମା ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଓଃ, ଏ ଝିଅ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେବନି, କାହିଁକି ଯେ ମୁଁ ୟାର ମା ହେଲି। ମା, ଦିଅ ନା କିଛି ଖାଇବାକୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୁଁ ତତେ ଖାଇବାକୁ ଦେଇପାରିବିନି, ମୁଁ ଏବେ ଶୋଇବି, ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ, ତୁ ଯା ଏଠୁ, ମୋତେ ବିରକ୍ତ କରନି। ଶୁଣ, ତୋ ବାପାକୁ ଏକଥା କିଛି ବି କହିବୁନି, ନହେଲେ ମୁଁ ତ ବେକ ମୋଡ଼ିଦେବି, ବୁଝିଲୁ, ଏବେ ଯା ଏଠୁ। ନୂଆ ମାଆର ଏକଥା ଶୁଣି ସୁଇଟି ଖୁବ୍ ଡରିଗଲା। ସେ କିଛି ବି ନ ଖାଇ ଉପାସରେ ଶୋଇପଡ଼ିଲା। ସନ୍ଧ୍ୟାରେ ବାପା ଚଢ଼ି ଘରକୁ ଫେରିଲା। ମୁନି ସମସ୍ତଙ୍କ ପାଇଁ ଖାଇବା ପାଢ଼ିଲା, ନିଜ ହାତରେ ହିଁ ସେ ସୁଇଟିକୁ ଖାଇବା ଖୁଆଇଲା। ଦେଖୁଛୁ ତ ମା ସୁଇଟି, ତୋ ନୂଆ ମା ତତେ କେତେ ଭଲ ପାଏ, ନିଜ ହାତରେ ସେ ତତେ ଖୁଆଇ ଦେଉଛି। ବାପାଙ୍କ ପାଖରୁ ଏସବୁ ଶୁଣି ସୁଇଟି ମନରେ ଚିନ୍ତା କଲା, ଜାଣିପାରୁନି ମା କାହିଁକି ବାପା ସାମ୍ନାରେ ହିଁ ମୋର ଏତେ ଯତ୍ନ ନିଅନ୍ତି, ଆଉ ଯେତେବେଳେ ବାପା ଘରେ ନଥାନ୍ତି ସେ ମୋତେ କେତେ ରାଗନ୍ତି। କ'ଣ ହେଲା ରେ ମା, ତୁ କ'ଣ ଭାବୁଛୁ? ନାଇଁ ମାନେ ବାପା। ଆରେ ମା ସୁଇଟି, କାଲି ପର ତୋର ପରୀକ୍ଷା, କେତେ ରାତି ହେଲାଣି କହିଲୁ, ଯା ବି ଶୋଇବୁ, ସକାଳେ ବାପାଙ୍କ ସହ କଥା ହେବୁ। ଏମିତି ମୁନି ସୁଇଟିକୁ ତା ବାପା ସହ କିଛି ବି କଥା ହେବାକୁ ଦେଉନଥିଲା। ନିଜ ଝିଅ ଭଲରେ ଅଛି ଭାବି ବାପା ଚଢ଼ି ବହୁତ ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ମୁନି ଏକ ଅଣ୍ଡା ଦେଲା, ଅଣ୍ଡାରୁ ଛୁଆ ବାହାରିଲା ପରେ ମୁନି ତା'ର ନାଁ ରଖିଲା ପିଙ୍କି। ନିଜ ଛୁଆ ହେବା ପରେ ସୁଇଟି ଉପରେ ମୁନିର ଅତ୍ୟାଚାର ଆହୁରି ବଢ଼ିଗଲା। ଆରେ ସୁଇଟି, ଯା ଏସବୁ ଡ୍ରେସ୍ ଶୀଘ୍ର ଧୋଇ ଖରା ଶୁଖାଇ ଦେବୁ। ହେଲେ ମା, ମୁଁ ତ ଏବେ ସ୍କୁଲକୁ ଯିବି, ମୁଁ ଏ ଡ୍ରେସ୍ ସବୁ ଧୋଇପାରିବିନି। ତୋର ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଜିଠୁ ଧର ସ୍କୁଲ ବନ୍ଦ, ଶୀଘ୍ର ଯାଇ ଏସବୁ ଧୋଇଆ, ନହେଲେ ତୁମଠୁ ବହୁତ ମାଡ଼ ଖାଇବୁ। ମା, ମୁଁ ତମ ସାବତ ଝିଅ, ସେଥିପାଇଁ ମୋତେ ଏତେ କାମ କରାଉଛ ନା, ମୁଁ ତ ତମକୁ ପ୍ରଥମ ଦିନରୁ ନିଜ ମା ଭାବି ନେଇଥିଲି, ତୁମେ କାହିଁକି ମୋତେ ନିଜ ଝିଅ ଭାବୁନ? ମୋ ଉପରେ ଆଉ ଅତ୍ୟାଚାର କରନି, ମୋତେ ଭାରି କଷ୍ଟ ହେଉଛି, ଏତେ ସବୁ ଡ୍ରେସ୍ ମୁଁ ଏକୁଟିଆ କେମିତି ଧୋଇବି କୁହ। ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ, ବୁଝିଲୁ, ତୁ କଷ୍ଟ ପାଇଲେ ମୋର କିଛି ବି ଫରକ ପଡ଼େନି, ଏବେ ଖାଲି କହ ତୁ ଏସବୁ ଧୋଇବାକୁ ଯିବୁ ନା ମୋଠୁ ମାଡ଼ ଖାଇବୁ। ନା ନା, ମୋତେ ମାରନି, ମୁଁ ଯାଉଛି, ସବୁ ଡ୍ରେସ୍ ଧୋଇଦେବି। ଏମିତି କହି ସୁଇଟି ସବୁ ଡ୍ରେସ୍ ଧରି ନଦୀକୁ ଗଲା, ଆଉ ସେସବୁ ଧୋଇସାରି ଘରକୁ ଫେରିଲା। ସେ ଘରକୁ ଫେରୁ ଫେରୁ ହିଁ ମୁନି ତାକୁ ଘର ପୋଛିବା ପାଇଁ କହିଲା। ସୁଇଟି ଆଉ କିଛି ନ କହି ଚୁପଚାପ ଯାଇ ଘର ପୋଛିଲା। ସେତେବେଳେ ତାର ଛୋଟ ଭଉଣୀ ପିଙ୍କି ସେଠାକୁ ଆସିଲା, ଆଉ ଜାଣିଶୁଣି ତଳେ ପଡ଼ିଯାଇ ଜୋର ଜୋରରେ କାନ୍ଦିଲା। ମରିଗଲି ମା, ମୋତେ ବଞ୍ଚାଅ। କ'ଣ ହେଲା ରେ ମା, ତୁ କେମିତି ପଡ଼ିଗଲୁ, ତୋର କିଛି ହେଇନି ତ? ମା, ତମେ ସୁଇଟି ଦିଦିକୁ ଘର ପୋଛିବା ପାଇଁ କହିଥିଲ ନା, ସେଥିପାଇଁ ସେ ରାଗରେ ଏଠି ପାଣି ଢାଳି ଦେଇଛି, ଯେଉଁଥିପାଇଁ ମୁଁ ପଡ଼ିଗଲି, ତାକୁ ମାର ମା। ଆରେ ପିଙ୍କି, ମୁଁ ଏଠି କେତେବେଳେ ପାଣି ଢାଳିଛି, ତୁ ତ ନିଜେ ହିଁ ଆସି ତଳେ ପଡ଼ିଗଲୁ, ତୋ ମାଆଙ୍କୁ ମିଛ କଥା କାହିଁକି କହୁଛୁ? ଚୁପ୍ କର, ତୁ ମୋ ସାବତ ଝିଅ, ସାବତ ଝିଅ କେବେ ବି ନିଜ ଝିଅ ହେଇପାରେ ନା, ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ, ରହ ଏବେ ମୁଁ ତୋ କଥା ବୁଝୁଛି। ଏମିତି କହି ମୁନି ଏକ ଲାଠିରେ ସୁଇଟିକୁ ଅନେକ ପିଟିଲା। ମା, ମା ମାରୁନି, ମୋତେ ଭାରି କଷ୍ଟ ହେଉଛି। ଆଜି ମୁଁ ତୋତେ ମାରି ମାରି ମାରିଦେବି, ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ। ଏମିତି କହି କହି ମୁନି ସୁଇଟିକୁ ମାରି ଚାଲିଥିଲା। ସୁଇଟିକୁ ମାଡ଼ ଖାଉଥିବାର ଦେଖି ପିଙ୍କି ଖୁବ୍ ଖୁସି ହେଉଥିଲା। ସେ ବି ସୁଇଟିକୁ ଜମାରୁ ଭଲ ପାଉନଥିଲା। ସେହି ସମୟରେ ବାପା ଚଢ଼େଇ ସେଠି ପହଞ୍ଚିଗଲା।
আরে মনি, তু এসব কণ করছু? সুইটি কু এমিতি মারুছু কাহিকি? সে কণ করিছি? হঠাৎ বাপা চড়াই কু সামনারে দেখি মুনি ডরি গলা। সে কিছু বি কই পারিলানি। সুইটি তা বাপাঙ্কু সব ঘটনা কহিলা। ছি মুনি, তু এতে খারাপ, মু তো উপরে কেতে বিশ্বাস করিছিলি, আও তু সাবত ঝিও কই সুইটি উপরে এতে অত্যাচার করুথিলু, আও দিনে যদি তু সুইটি উপরে হাত উঠাইবু মু ততে ঘরু বাহার করি দেবি। এমিতি কহি বাপা চড়াই তা ঝিওকু ধরি সেঠারু চালি গলা। মু এ ঘরু যিবিনি, এ সুইটি কু মু সবুদিন পাই এ ঘরু বাহার করি দেবি, সেতেবেলে চিনিব মু কিয়ে। পরদিন সকালে মুনি গোটে গ্লাস ক্ষীর ধরি সুইটি পাখু গলা। আরে মা সুইটি, মো উপরে রাগিছু কি? কালি যাহা বি হেলা মতে সেথিপাই ক্ষমা করি দে। তু স্কুল কু বাহারিছু না? এই নে ক্ষীর গ্লাসটা পিয়ে দে, মু যাউছি তো পাই টিফিন রেডি করি দেবি। মা সতরে কেতে বদলি গলে, আজিঠু সে বি মতে বহুত ভালো পাইবে। এমিতি কহি সুইটি ক্ষীর গ্লাস পিইবাকু যিবা সময়রে পিঙ্কি সেঠাকু আসিলা, আউ তা হাতরু ক্ষীর গ্লাস ছড়ে নেই গলা। চোরণি কোঠিকার, তুম ক্ষীর গ্লাস চোরি করে পিইবাকু যাউথিলু নাই? এ ক্ষীর গ্লাস মোর, মু এ ক্ষীর গ্লাস পিইবি। এমিতি কহি পিঙ্কি সে ক্ষীর গ্লাস পিই দেলা। হঠাৎ সে মাটিরে পড়ি গলা, তা মুহরু ফেণ বাহারিলা, সঙ্গে সঙ্গে হি তার জীবন চালি গলা। এসবু দেখি সুইটি ভয়রে কান্দিলা। প্রকৃতরে মুন্নি সুইটিকে মারিবা পাই তা ক্ষীর গ্লাসের বিষ মিশাইছিলা। মা কুয়াড়ে গল মা, শীঘ্র আস, দেখ পিঙ্কির কোণ হয়ে গেল, সে ক্ষীর গ্লাস পিইলা পরে ছটপট হেউথিল, শীঘ্র আস মা। কোণ কহিলু? ক্ষীর গ্লাস মো ঝিও পিঙ্কি পিই দেইছি। হে ভগবান, মুই কোণ কলি? সাবত ঝিওকে মারিবাকু যাই মু মো নিজ ঝিওকে মারি দেলি। তো নিজ কর্মর ফল পাইছু, তো ঈর্ষা পাই আজি মু মোর গোটে ঝিওকে হরিলি, তু শাস্তি পাইবা যোগ্য, জীবন সারা এবে তু জেলে রহিবু। পুলিশ আসি মুনিকু ধরি থানাকু নেই গলে। মা সুইটি, তু জমা বি কাননি, মু তো পাখরে আছি, আজিঠু মু ততে ছাড়ি কুয়াড়ে বি যিবিনি, তোর সবু দায়িত্ব এবে মু একা নেবি। এমিতি মুনি কঠিন শাস্তি পাইলা। সেবেঠারু বাপা চড়াই একা হি তা ঝিয়র দেখা শোনা কলা। থরি এক বড় জঙ্গলরে নানা প্রকারর চড়াই রহুথিলে। সেই জঙ্গলরে এক চড়াই তার পরিবার নেই রহুথিলা। হেলে হঠাৎ গোটে দিন মা চড়াইর দেহ খারাপ হয়ে গলা, আউ তার মৃত্যু হয়ে গলা। মা উঠ না, বাপা মার কোণ হয়েছে, সে কাহিঁকে উঠুনি? না রে মা, তো মা উঠিবনি, সে আমকে ছাড়ি বহু দূরকু চালি যাইছি। মা চড়াইকু হরি দুইজন বহুত কান্দিলে। এমিতি কিছুদিন বিতিগলা। বাপা চড়াইটি প্রতিদিন খাইবা আনিবা পাই বাহারকু যাউথিলা। ঘরে একুটিয়া ছোট চড়াই ছুয়াটি রহুথিলা, সে সবুবেলে তা মাকু মনে পকাই বহুত কান্দুথিলা। বাপা বাপা, তুমি সবুদিন বাহারকু খাইবা আনিবা পাই যাউছ, মতে ঘরে একুটিয়া রহিবাকু ভালো লাগুনি, মোর মা কথা ভারি মনে পড়ুছি। তো কথা মু বুঝুছি রে মা, তু চিন্তা করনি, বহু শীঘ্র মু তোর এই কষ্ট দূর করি দেবি। এমিতি ছোট ছুয়াটির দেখাশুনা করিবা পাই বাপা চড়াইটি মিনু নামক এক চড়াইকু বাহাহি ঘরকু আনিলা। আরে মা, এই দেখ মু কাহাকু আনিছি, আজিঠু ইয়ে তোর নুয়া মা। নুয়া মাকু দেখি ছোট চড়াই ছুয়াটি খুব খুশি হয়ে গলা। তুমি সত কৌছ বাপা, ইয়ে মো নুয়া মা, আস আস নুয়া মা, ঘর ভিতরকু আস, আজিঠু মু তোম সাঙ্গরে খাইবি আউ খেলিবি, বহুত মজা করিবি। হ্যাঁ হ্যাঁ, আজিঠু তোমার ঝিও, এবে মু আসিগলি না, তোর আর কিছু কষ্ট হেবনি। সেমানঙ্কর কথা শুনি বাপা চড়াইটি খুব খুশি হয়ে গলা। সেই খুশিরে সে খাইবা আনিবা পাই বাহারকু চালি গলা। বাপা চড়াই যেমিতি সেঠারু চালি গলা, মিনু চড়াইর ব্যবহার পুরাপুরি বদলি গলা। আরে এ বদমাস ছুয়া, মু তোর মা নুহ, মতে মা ডাকিলে মু কোন তো নিজ মা হয়েছিবি, মো কথা মনে রখ, আজিঠু মু তোতে যাহা কহিবি তো সেয়া করিবু, আউ যদি মো কথা ন মানিবু মু তোর অবস্থা খারাপ করে দেবি, বুঝিলু? কিছু সময় আগর তো তুমি মো মা বলে কহুথিল, এবে কোন হেলা মা? তুমি কোন বাপাঙ্ক সামনারে নাটক করুথিল?
ମୁଁ ଯାହା ବି କରେ ତୁ ଚୁପଚାପ ମୋ କଥା ମାନିବୁ। ତୋ ବାପା ଆସିବା ପୂର୍ବରୁ ଯା, ଶୀଘ୍ର ଘର କାମ କରିବୁ। ଆଉ ଏକଥା ଯେମିତି ତୋ ବାପା ନ ଜାଣେ, ନହେଲେ ମୁଁ ତତେ ତୋ ମା ପାଖକୁ ପଠେଇଦେବି। ଏମିତି ସବୁ ସମୟରେ ମିନୁ ଚଢ଼େଇ ସେ ଛୋଟ ଚଢ଼େଇ ଛୁଆ ଉପରେ ବହୁତ ଅତ୍ୟାଚାର କରୁଥିଲା। ଏକଥା ବାପା ଚଢ଼େଇଟି ଜମାରୁ ଜାଣିପାରୁନଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ମିନୁ ଚଢ଼େଇର ବି ଏକ ଛୋଟ ଝିଅ ହେଲା। ବାପା ଚଢ଼େଇଟି ତାର ଦୁଇ ଛୁଆ ଆଉ ସ୍ତ୍ରୀକୁ ନେଇ ବହୁତ ଖୁସି ଥିଲା। ହେଲେ ତାର ଏ ଖୁସି ବେଶୀ ଦିନ ରହିଲାନି। ଗୋଟିଏ ଅଜଣା ରୋଗରେ ପଡ଼ି ବାପା ଚଢ଼େଇଟିର ମୃତ୍ୟୁ ହୋଇଗଲା। ତାପରେ ପରେ ମିନୁ ଚଢ଼େଇର ଅତ୍ୟାଚାର ଦୁଇ ଗୁଣ ବଢ଼ିଗଲା। ହେ ଭଗବାନ, ତୁମେ କ'ଣ କଲ? ବାପା ବଞ୍ଚିଥିବା ବେଳେ ନୂଆ ମା ମୋ ଉପରେ ଅତ୍ୟାଚାର କରୁଥିଲେ, ଏବେ ତ ବାପା ଚାଲିଗଲା ପରେ ସେ ମୋ ଉପରେ ଆହୁରି ଅତ୍ୟାଚାର କରିବେ। ଏମିତି କହି ଛୁଆ ଚଢ଼େଇଟି କାନ୍ଦୁଥିବା ସମୟରେ ମିନୁ ଚଢ଼େଇ ସେଠାକୁ ଆସିଲା। ଆଲୋ ଏଇ, ଏଠି ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ଅନ୍ୟ ଚଢ଼େଇମାନେ ତତେ ଦେଖିଲେ ଭାବିବେ ମୁଁ ତୋ ଉପରେ ଅତ୍ୟାଚାର କରୁଛି, ମୋତେ କ'ଣ ତୁ ଏଇଆ ଶୁଣେଇବା ପାଇଁ ଏଠି ଛିଡ଼ା ହେଇ କାନ୍ଦୁଛୁ? ଘରେ କିଛି ଖାଇବାକୁ ନାହିଁ, ସେପଟେ ମୋ ଝିଅକୁ ଭୋକ ଲାଗିଲାଣି, ଯା ଶୀଘ୍ର ଖାଇବା ଆଣିବୁ। ଏମିତି ଅନେଇଛୁ କ'ଣ ପାଇଁ? ଯା କହିଲି ପରା। ଯାଉଛି ମା, ସାନ ଭଉଣୀକୁ ଭୋକ ଲାଗିଲାଣି, ମୁଁ ତାକୁ ବହୁତ ଭଲ ପାଏ, ମୁଁ ଏବେ ହିଁ ତା ପାଇଁ କିଛି ଖାଇବା ଆଣିଦେଉଛି। ହଁ ହଁ, ମୋ ଝିଅକୁ ତୁ ଭଲ ପାଇବା କିଛି ଦରକାର ନାହିଁ, ତା ପାଖରେ ତା ମା ଅଛି, ତୁ ବେଶୀ କଥା ନ କହି ଯା ଶୀଘ୍ର ଖାଇବା ଆଣିବୁ। ତାପରେ ସେ ଛୋଟ ଚଢ଼େଇ ଛୁଆଟି ଖାଇବା ଆଣିବା ପାଇଁ ଚାଲିଗଲା। ବହୁତ ଖୋଜିଲା ପରେ ସେ କିଛି ଖାଇବା ଧରି ଘରକୁ ଫେରିଲା। ମିନୁ ଚଢ଼େଇ ତା ଝିଅକୁ ହିଁ ସବୁ ଖାଇବା ଦେଲା। ମା, ମୋତେ ବି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଚୁପ୍ କର, କହିଲା କ'ଣ ନା ଭୋକ ଲାଗୁଛି? ଆଗ ମୋ ଝିଅ ଖାଇସାରୁ, ଯଦି କିଛି ବଳିବ ତୁ ଖାଇବୁ। ଏବେ ଯା ଏଠୁ, ମୋ ଝିଅ ଖାଇବା ଉପରେ ନଜର ପକାନି। ଗୋଟେ ଦିନ ଏକ ଚଢ଼େଇ ମିନୁ ଚଢ଼େଇର ପାଖକୁ ଆସିଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୁ କେମିତି ଅଛୁ? ଆଜିକାଲି ତତେ ଆମେ ଆଉ ଦେଖିବାକୁ ପାଉନୁ, ଆଉ ତୋର ଦୁଇ ଛୁଆ କେମିତି ଅଛନ୍ତି? ହଁ ଦିଦି, ମୁଁ ଆଉ ମୋର ଦୁଇ ଛୁଆ ଭଲରେ ଅଛୁ। ମୋ ନିଜ ଛୁଆଠୁ ବି ଅଧିକ ମୁଁ ମୋର ବଡ଼ ଛୁଆକୁ ଭଲ ପାଏ, ସେ ଦୁଇ ଭଉଣୀ ଘରେ ଅଛନ୍ତି, ମୁଁ ଏବେ ସେ ଦୁଇ ଜଣଙ୍କ ପାଇଁ ଖାଇବା ନେବାକୁ ଆସିଛି ପରା। ଆରେ ମିନୁ, ତୁ ସାବତ ମା ହେଲେ ବି ତୋର ଦୁଇ ଛୁଆଙ୍କୁ ସମାନ ଭାବରେ ଭଲ ପାଉଛୁ, ଜାଣିକି ଖୁସି ଲାଗିଲା। ହଉ, ମୁଁ ଏବେ ଆସୁଛି। ଏମିତି ସମସ୍ତଙ୍କ ସାମ୍ନାରେ ମିନୁ ଚଢ଼େଇ ବହୁତ ଭଲ ଦେଖେଇ ହେଉଥିଲା, ଆଉ ପଛରେ ସେ ବଡ଼ ଛୁଆଟି ଉପରେ ଖୁବ୍ ଅତ୍ୟାଚାର କରୁଥିଲା। ଗୋଟେ ଦିନ ସେ କହିଲା, ଆରେ ଶୁଣ, ମୋର ଗୋଟେ କାମ ଅଛି, ମୁଁ ଏବେ ବାହାରକୁ ଯାଉଛି, ମୋ ଝିଅକୁ ଭୋକ ଲାଗିଲେ ତାକୁ ଠିକ୍ ସମୟରେ ଖାଇବା ଖୁଆଇଦେବୁ। ହଁ ହଁ ମା, ତୁମେ ଚିନ୍ତା କରନି, ମୁଁ ଠିକ୍ ସମୟରେ ସାନ ଭଉଣୀକୁ ଖୁଆଇଦେବି। ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ବଡ଼ ଛୁଆଟି ଖାଇବା ଧରି ତା ଭଉଣୀ ପାଖକୁ ଗଲା। ହେଲେ ଛୋଟ ଚଢ଼େଇ ଛୁଆଟି ଖାଇବାକୁ ମନା କରୁଥିଲା। ନା କହନି ଭଉଣୀ, ନେ କିଛି ଖାଇନି, ତୁ ଯଦି ନ ଖାଇବୁ ମା ଆସିଲେ ମୋତେ ବହୁତ ଗାଳି ଦେବେ। ମୁଁ ଖାଇବିନି ମାନେ ଖାଇବିନି, ତୁ ମୋତେ ଜୋର କରି କାହିଁକି ଖୁଆଉଛୁ? ମୋତେ ଏସବୁ ଖାଇବାକୁ ଭଲ ଲାଗୁନି। ଏମିତି କହି ସାନ ଛୁଆଟି ତା ଭଉଣୀ ଧରିଥିବା ସବୁ ଖାଇବାକୁ ତଳେ ପକାଇଦେଲା। ଠିକ୍ ସେହି ସମୟରେ ମିନୁ ଚଢ଼େଇ ସେଠାରେ ପହଞ୍ଚିଗଲା। ମାଆକୁ ଦେଖି ତା ଛୁଆ କହିଲା, ମା ମା ଦେଖ ନା, ମୋତେ କେତେ ସମୟରୁ ଭୋକ ଲାଗୁଛି, ହେଲେ ଦିଦି ମୋତେ କିଛି ଖାଇବାକୁ ଦେଉନି, ମୁଁ ଯେତେବେଳେ ଖାଇବା ଆଣିଲି ସେ ମୋ ହାତରୁ ଖାଇବା ନେଇ ତଳେ ପକାଇଦେଲା। କ'ଣ ହେଲା, ତୁ ମୋ ଝିଅକୁ ଖାଇବାକୁ ନ ଦେଇ ତା ଖାଇବା ତଳେ ପକାଇଦେଲୁ? ତୋର ଏତେ ସାହସ! ରହ, ମୁଁ ତୋ କଥା ଏବେ ବୁଝୁଛି। ବଡ଼ ଚଢ଼େଇ ଛୁଆଟି ଏମିତି କରିନି ବୋଲି ଯେତେ କହିଲେ ବି ମିନୁ ଚଢ଼େଇ କିଛି ଶୁଣିଲାନି। ସେ ତାକୁ ଗୋଟେ ଗଛରେ ଦୌଡ଼ି ଦେଇ ବାନ୍ଧିଦେଲା, ଆଉ ଏକ ବଡ଼ ଲାଠି ନେଇ ତାକୁ ପିଟିଲା। ଯନ୍ତ୍ରଣାରେ ଛୁଆ ଚଢ଼େଇଟି କାନ୍ଦିବାକୁ ଲାଗିଲା। ହେଲେ ମିନୁ ଚଢ଼େଇ ନିଷ୍ଠୁର ଭାବେ ତାକୁ ପିଟି ଚାଲିଥିଲା। ଛୁଆର ଏପରି କଷ୍ଟ ଦେଖି ତା ମାଆର ଆତ୍ମା ସହିପାରିଲାନି। ସେ ସେଠାକୁ ଚାଲି ଆସିଲା ଆଉ ମିନୁ ଚଢ଼େଇର ଝିଅର ବେକକୁ ଚିପି ଧରିଲା। ସାନ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା। ମିନୁ ଚଢ଼େଇ ଏସବୁ ଦେଖି ଖୁବ୍ ଡରିଗଲା।
ମୋ ଛୁଆକୁ ଏତେ କଷ୍ଟ ଦେଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ତାକୁ ନିଷ୍ଠୁର ଭାବେ ପିଟି ଚାଲିଛୁ। ଏବେ ମୁଁ ତୋ ସାମ୍ନାରେ ତୋ ଝିଅକୁ ମାରିବି, ତାପରେ ତୁ ଜାଣିବୁ ଛୁଆକୁ କଷ୍ଟରେ ଦେଖିଲେ ମାଆକୁ କେତେ ଦୁଃଖ ଲାଗେ। ଭଲରେ କହୁଛି, ମୋ ଛୁଆକୁ ଛାଡ଼ିଦେ, ନହେଲେ ମୁଁ ଏବେ ତୋ ଛୁଆର ବେକ ମୋଡ଼ିଦେବି। ନା ନା, ମୋ ଛୁଆକୁ ଛାଡ଼ିଦେ, ତାକୁ ମାରନି। ମା ମା, ସାନ ଭଉଣୀକୁ ଛାଡ଼ି ଦିଅ, ତାର କିଛି ଭୁଲ ନାହିଁ, ତାକୁ ମାରନି। ଦେଖିଲୁ ତ ମିନୁ, ତୁ ମୋ ଛୁଆକୁ କେତେ କଷ୍ଟ ଦେଇଛୁ, ତଥାପି ସେ ତମମାନଙ୍କର ଭଲ ଚିନ୍ତା କରୁଛି। ଏବେ ମୁଁ ତମମାନଙ୍କୁ ଛାଡ଼ି ଦେଉଛି, ହେଲେ ଆଉ ଦିନେ ଯଦି ତୁ ମୋ ଛୁଆକୁ କଷ୍ଟ ଦେବୁ ମୁଁ ତତେ ଜମାରୁ ଛାଡ଼ିବିନି। ମିନୁ ଚଢ଼େଇ ନିଜର ଭୁଲ ବୁଝିସାରିଥିଲା। ସେ ମା ଚଢ଼େଇକୁ ଆଉ ତାର ଛୁଆକୁ କ୍ଷମା ମାଗିଲା। ତାପରେ ମା ଚଢ଼େଇର ଆତ୍ମା ସେଠାରୁ ଚାଲିଗଲା। ସେଦିନ ଘଟଣା ପରେ ପରେ ମିନୁ ବଡ଼ ଚଢ଼େଇ ଛୁଆକୁ ଆଉ କଷ୍ଟ ଦେଲା ନାହିଁ। ସେ ତାର ଦୁଇ ଛୁଆଙ୍କୁ ସମାନ ଭାବରେ ଭଲ ପାଇଲା ଆଉ ତାଙ୍କର ସବୁ କଥା ବୁଝି ତାଙ୍କର ଯତ୍ନ ନେଲା। ଥରେ ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ଆଉ କାଉ ଭଲ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇ ଖାଇବା ଆଣିବାକୁ ଯାଉଥିଲେ ଆଉ ସମୟ ପାଇଲେ ଏକାଠି ବସି ଗପସପ କରୁଥିଲେ। ଏମିତି ଗୋଟେ ଦିନ କାଉ ଆଉ ଚଢ଼େଇ ନଦୀ କୂଳରେ ବସି କଥା ହେଉଥିଲେ। ହଠାତ୍ ସେମାନେ ଦେଖିଲେ ନଦୀରେ ଗୋଟେ ଚଢ଼େଇ ବସା ଭାସି ଭାସି ତାଙ୍କ ପାଖକୁ ଆସୁଛି, ଆଉ ସେ ବସାରେ ଗୋଟେ ଚଢ଼େଇ ଅଣ୍ଡା ବି ଥିଲା। ଆରେ ଚଢ଼େଇ, ସେପଟେ ଦେଖେ, ଗୋଟେ ଚଢ଼େଇ ବସା ନଦୀରେ ଭାସୁଛି ନା। ହଁ କାଉ, ଏ ଚଢ଼େଇ ବସାରେ ଗୋଟେ ଅଣ୍ଡା ବି ଅଛି। ଯେମିତି ସେ ବସା ତାଙ୍କ ପାଖରେ ପହଞ୍ଚିଲା, ଚଢ଼େଇ ସେ ବସା ଭିତରୁ ଅଣ୍ଡା ବାହାର କରି ନେଇ ଆସିଲା। ଆରେ ଚଢ଼େଇ, ମତେ ଲାଗୁଛି ଏ ଅଣ୍ଡା ବୋଧେ କୋଉ ଚଢ଼େଇର। ହଁ କାଉ, ତୁ ଠିକ କହିଛୁ, ଏ ଅଣ୍ଡା ଗୋଟେ ଚଢ଼େଇ ମାର। ସେ କେତେ କାନ୍ଦିଥିବ ଯେତେବେଳେ ତାରି ଅଣ୍ଡା ତାଠୁ ଦୂରେଇ ଯାଇଥିବ। ମତେ ଲାଗୁଛି ଏ ଅଣ୍ଡାରୁ ଆଜି କି କାଲି ଛୁଆ ବାହାରିବ। ମୁଁ ଏ ଅଣ୍ଡାକୁ ମୋ ଘରକୁ ନେଇଯିବି ଆଉ ତାର ଯତ୍ନ ନେବି। ହଁ ହଁ ଚଢ଼େଇ, ଏ କଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଏ ଅଣ୍ଡାରୁ ଯେଉଁ ଛୁଆ ବାହାରିବ ତାକୁ ତ ନିଜ ଛୁଆ କରି ରଖ। ହଁ ହଁ କାଉ, ଏ ଅଣ୍ଡାରୁ ଯେଉଁ ଛୁଆ ବାହାରିବ ମୁଁ ତାକୁ ମୋ ନିଜ ଛୁଆ କରି ରଖିବି ଆଉ ତାର ଯତ୍ନ ନେବି। ହେଲେ କାଉ, ଯଦି ତୁ ଏ ଅଣ୍ଡାର ଅସଲ ମାର ଖବର ପାଇବୁ ତାକୁ ଏ କଥା ଜଣେଇବୁ, ସେ ତା ଛୁଆକୁ ପାଇଲେ ବହୁତ ଖୁସି ହେଇଯିବ। ତାପରେ କାଉ ଆଉ ଚଢ଼େଇ ସେ ଅଣ୍ଡା ଧରି ତାଙ୍କ ଘରକୁ ଫେରିଲେ। ଚଢ଼େଇ ସେ ଅଣ୍ଡାକୁ ନରମ ଶୁଖିଲା ଘାସରେ ଘୋଡ଼େଇକି ରଖିଦେଲା ଆଉ ଶୋଇପଡ଼ିଲା। ଏମିତି ଦୁଇ ଦିନ ବିତିଗଲା। ସେ ଅଣ୍ଡାରୁ ଗୋଟେ ଛୋଟ ଚଢ଼େଇ ଛୁଆ ବାହାରିଲା। ଚଢ଼େଇ ସେ ଛୁଆକୁ ଦେଖି ଖୁବ୍ ଖୁସି ହେଇଗଲା। ଆରେ କେତେ ସୁନ୍ଦର ଛୁଆଟା, ତାର ଆଖି ତାର ପର ବହୁତ ସୁନ୍ଦର ହେଇଛି। ମା ମା, ମତେ କିଛି ଖାଇବାକୁ ଦିଅ, ମା ମତେ ଭାରି ଭୋକ ଲାଗୁଛି। ମୋ ଧନ, କେତେ ସୁନ୍ଦର କଥା କହୁଛି, ମୁଁ ତୋ ପାଇଁ କିଛି ଫଳ ରଖିଛି, ଏଇ ନେ ବାବା ଖା। ତାପରେ ଚଢ଼େଇ ଛୁଆ ସେ ଫଳ ଖାଇଲା। ସେ ବହୁତ ଭୋକିଲା ଥିଲା, ଖାଇସାରି ସେ ସେଇଠି ଶୋଇପଡ଼ିଲା। ମା ଚଢ଼େଇଟି ସେ ଛୁଆକୁ ହିଁ ଦେଖୁଥିଲା। ରାତିରେ ସେ ଚିନ୍ତା କଲା, ଯଦି ଏ ଛୁଆର ବାପା ମା ଏକଥା ଜାଣିବେ ସେମାନେ ତ ଏ ଛୁଆକୁ ନେଇଯିବେ। ନା ନା, ଏବେ ଏ ଛୁଆ ମୋର, ମୁଁ ମୋ ଛୁଆ କାହାକୁ ବି ଦେବିନି, ମୋ ଛୁଆ ବିନା ମୁଁ ବଞ୍ଚିବି ପାରିବିନି। ହେଲେ ଯଦି କାଉ ଏକଥା ସମସ୍ତଙ୍କୁ କହିଦେବ ମୁଁ କାଲି ସକାଳେ କାଉର ଘରକୁ ଯିବି ଆଉ ତାକୁ ଏକଥା କାହାକୁ ବି ନ ଜଣେଇବା ପାଇଁ କହିବି। ଏମିତି ଚିନ୍ତା କରି ମା ଚଢ଼େଇଟି ଶୋଇପଡ଼ିଲା। ପରଦିନ ସକାଳେ ସେ କାଉର ଘରକୁ ଗଲା। ଆରେ ଚଢ଼େଇ, ତୁ ଆସିଗଲୁ, ମୁଁ ଏବେ ହିଁ ତୋ ପାଖକୁ ଯାଇଥାନ୍ତି। ଆଚ୍ଛା ଚଢ଼େଇ, ସେ ନଦୀରୁ ପାଇଥିବା ଅଣ୍ଡାର କ'ଣ ହେଲା? କାଉ ଭଉଣୀ, ସେ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରିଛି, ଆଉ ଜାଣିଛ ସେ ନା ମତେ ତ ମା ଭାବୁଛି। ହଁ ଭାବିବନି କେମିତି, ସେ ବି ତ ଗୋଟେ ଚଢ଼େଇ ଛୁଆ ନା, ସେ ଅଣ୍ଡାରୁ ବାହାରୁ ବାହାରୁ ତତେ ପ୍ରଥମେ ଦେଖିଲା, ସେଥିପାଇଁ ସେ ତତେ ତା ମା ଭାବିଲା। ହଁ କାଉ ଭଉଣୀ, ସେ ବି ମୋ ଭଳି ଗୋଟେ ଚଢ଼େଇର ଛୁଆ। ମୁଁ କହିବାକୁ ଆସିଥିଲି ଯେ ସେ ଚଢ଼େଇ ଛୁଆ ବିଷୟରେ ତମେମାନେ କାହାକୁ ବି କିଛି କହିବନି, ମୁଁ ତାକୁ ମୋ ନିଜ ଛୁଆ କରି ରଖିବାକୁ ଚାହୁଁଛି, ମୁଁ ମୋ ଛୁଆକୁ କାହାକୁ ବି ଦେବିନି। ହେଲେ ଚଢ଼େଇ, ଯଦି ସେ ଛୁଆ କେବେ ଜାଣିଯିବ ତୁ ତାର ଅସଲ ମା ନୁହଁ, ସେତେବେଳେ ତ ସେ ତତେ ଛାଡ଼ି ଚାଲିଯିବ।
ସେତେବେଳେ କ'ଣ ହେବ ତା ତ ମୁଁ ଜାଣିନି, ହେଲେ ଏବେ ମୁଁ ସେ ଚଢ଼େଇ ଛୁଆକୁ ନିଜ ଛୁଆଠୁ ବି ଅଧିକ ସ୍ନେହ କରିବି ଆଉ ତା'ର ଖୁବ୍ ଯତ୍ନ ନେବି। ମୋର ବିଶ୍ୱାସ ଯେ ସେ ମୋତେ କେବେ ବି ଛାଡ଼ିକି ଯିବନି। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। ସେ ଯିବା ପରେ କାଉ ତା ସ୍ତ୍ରୀକୁ କହିଲା, ଆରେ ଏ ଚଢ଼େଇ କୋଉ ଅଣ୍ଡାରୁ ଛୁଆ ବାହାରିବା କଥା କହୁଥିଲା, ସେଇ ଅଣ୍ଡା ନା ଯୋଉଟା ତୁ ଆଉ ଏ ଚଢ଼େଇ ନଦୀରୁ ପାଇଥିଲ? ହଁ, ଆମେ ସେହି ଅଣ୍ଡା ବିଷୟରେ କଥା ହେଉଥିଲୁ। ହେଲେ ଚଢ଼େଇକୁ ତ ଦେଖ, ସେ ଛୁଆ ସ୍ନେହରେ କେମିତି ପାଗଳି ହେଇଯାଇଛି। ଏଇଟା ତ ଆମ ପାଇଁ ବଢ଼ିଆ ସୁଯୋଗ, ସେ ଛୁଆ ଟିକେ ବଡ଼ ହେଉ, ଆମେ ସେ ଚଢ଼େଇକୁ ପୁରା ପାଗଳ କରିଦେବା। ସେପଟେ ଚଢ଼େଇ ସେ ଛୁଆ ପାଇଁ ସବୁଦିନ ମିଠା ମିଠା ଫଳ ନେଇ ଆସୁଥିଲା। ସେ ତାକୁ ଉଡ଼ିବା ବି ଶିଖାଉଥିଲା। ବେଳେ ବେଳେ ଚଢ଼େଇ ସେ ଛୁଆକୁ ଧରି ବୁଲିବାକୁ ବି ଯାଉଥିଲା। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ଚଢ଼େଇ ଛୁଆଟି ବଡ଼ ହେଲା। ସେ ଭଲ ଭାବରେ ଉଡ଼ି ପାରୁଥିଲା। ଏମିତି ଗୋଟିଏ ଦିନ ଚଢ଼େଇ ଆଉ ତାର ଛୁଆ ତାଙ୍କ ବସାରେ ବସିଥିଲେ। ସେତେବେଳେ କାଉ ଆଉ ତାର ସ୍ତ୍ରୀ ସେଠାକୁ ଆସିଲେ। ଆରେ ଚଢ଼େଇ, ତତେ ଦେଖି ଲାଗୁଛି ତୁ ଏ ଛୁଆକୁ ବହୁତ ଭଲ ପାଉଛୁ। ହଁ କାଉ ଭାଇ, ନିଜ ଛୁଆକୁ କିଏ ଭଲ ନ ପାଏ। ହେଲେ ଚଢ଼େଇ, ସେଇ ଯୋଉ ନଦୀର ଘଟଣା, ତ ପୁଅ ବୋଧେ ସେ କଥା ଏଯାଏଁ ଜାଣିନି। ଆରେ କାଉ ଭଉଣୀ, ଏସବୁ କ'ଣ କହୁଛ? କିଛି ବୁଝିପାରୁନୁ, ଆସ ଆମ ପାଖକୁ, ଆମେ ତତେ ସବୁ ବୁଝେଇଦେବୁ। ଏମିତି ଶୁଣି ଚଢ଼େଇ ସେ କାଉଙ୍କ ପାଖକୁ ଗଲା। ଶୁଣ ଚଢ଼େଇ, ତୁ ଏ ଛୁଆର ଅସଲ ମା ନୁହଁ। ତୁ ଯଦି ଚାହୁଁଛୁ ଏକଥା ଏ ଚଢ଼େଇ ଛୁଆ ନ ଜାଣୁ, ତେବେ ତତେ ପ୍ରତିଦିନ ଆମ ଘରେ ଖାଇବା ପହଞ୍ଚେଇବାକୁ ପଡ଼ିବ। କାଉ ଭାଇ, ତମେ ମୋ ସହ ଏମିତି କାହିଁକି କରୁଛ? ଆଗରୁ ତ ତମେମାନେ ଏମିତି ନଥିଲ। ଆରେ ଚଢ଼େଇ, ଆମେ ତ ଏଇ ଦିନକୁ ହିଁ ଅପେକ୍ଷା କରିଥିଲୁ। କେତେବେଳେ ଏ ଛୁଆ ବଡ଼ ହେବ ଆଉ ଆମେ ତତେ ଡରେଇ ଆମର କାମ କରେଇବୁ। ଚୁପଚାପ ଆମ କଥା ମାନିଯା, ନହେଲେ ଆମେ କ'ଣ କରିବୁ ତୁ ଭଲ ଭାବରେ ଜାଣିଛୁ। ନା ନା, ତମେମାନେ ଏମିତି କରନି, ମୁଁ ସବୁଦିନ ତମ ଘରେ ଖାଇବା ପହଞ୍ଚେଇ ଦେବି। କାଉମାନେ ଖୁସି ହେଇଗଲେ ଆଉ ସେଠାରୁ ଚାଲିଗଲେ। ମା, ଏମାନେ କିଏ ଆଉ ତମକୁ କ'ଣ କହୁଥିଲେ? କିଛି ନାହିଁ ରେ ଧନ, ସେମାନେ ମୋ ସାଙ୍ଗ, ଏମିତି ମୋର ହାଲଚାଲ ପଚାରୁଥିଲେ। ଆରେ ବାଃ, ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। କେତେ ସୁନ୍ଦର ସେ ଚଢ଼େଇକୁ ଡରେଇ ଆମର ଖାଇବା ଯୋଗାଡ଼ କରିଦେଲ। ଏବେ ତୁ ଖାଲି ଆରାମ କର, ଆଗକୁ ଦେଖ ମୁଁ ସେ ଚଢ଼େଇକୁ ଆହୁରି କ'ଣ କ'ଣ କରେଇବି। ସେବେଠାରୁ ପ୍ରତିଦିନ ଚଢ଼େଇ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ କାଉମାନଙ୍କୁ ବି ଖାଇବା ଦେଉଥିଲା। ଯାହା ବି କିଛି ଖାଇବା ବଳୁଥିଲା ସେ ତା ପାଇଁ ଆଉ ତାର ଛୁଆ ପାଇଁ ଘରକୁ ନେଉଥିଲା। ମା ଚଢ଼େଇଟି ସବୁବେଳେ ଡରି ଡରି ରହୁଥିଲା। ଏମିତି ଗୋଟେ ଦିନ, ମୋ ଧନ, ତୁ କ'ଣ ମୋ ବିନା ଏକୁଟିଆ ରହିପାରିବୁ? ନା ନା ମା, ମୁଁ ତମ ବିନା ଏକୁଟିଆ ରହିପାରିବିନି। ତମେ ଏମିତି କାହିଁକି କହୁଛ ମା? ତମେ କ'ଣ ମୋତେ ଛାଡ଼ି ଚାଲିଯିବ? ଯାଉନି ମା, ମୁଁ ତମ ବିନା ରହିପାରିବିନି। ମୁଁ ସବୁଦିନ ତମ ଘରକୁ ଖାଇବା ନେଇ ଦେଉଛି, ପୁଣି କାହିଁକି ମୋ ଘରକୁ ଆସିଛ? ହଁ ହଁ କହୁଛୁ, ଏତେ ଛାନିଆ କାହିଁକି ହେଉଛୁ? ତୁ କ'ଣ ଭାବୁଛୁ, ଆମେ ସେ ନଦୀର ଘଟଣା କହିବାକୁ ଆସିଛୁ? ମା, କଥା କ'ଣ, ସେଦିନ ବି ଏମାନେ ନଦୀ କଥା କହୁଥିଲେ ଆଉ ଆଜି ବି କହୁଛନ୍ତି, ନଦୀରେ କ'ଣ ହେଇଥିଲା? ନା ରେ ଧନ, କିଛି ନୁହଁ, ଏମାନେ ମୋ ପୁରୁଣା ସାଙ୍ଗ, ମୋ ସହ ଏମିତି ଥଟା ମଜା କରୁଛନ୍ତି। ଠିକ୍ ଅଛି ମା, ତମେ ତମ ସାଙ୍ଗମାନଙ୍କ ସହ କଥା ହୁଅ, ମୋତେ ଭାରି ଶୋଷ ଲାଗିଲାଣି, ମୁଁ ଯାଉଛି ନଦୀରୁ ପାଣି ପିଇକି ଆସିବି। ରହ ଧନ, ତୁ ଏକୁଟିଆ ଯାଆନି, କିଛି ସମୟ ଅପେକ୍ଷା କର, ମୁଁ ତ ସାଙ୍ଗରେ ଯିବି। ନା ନା ମା, ତମେ ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ସେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଆଉ ଗୋଟେ ଗଛ ପଛପଟେ ଲୁଚି ତା ମା ଆଉ ସେ କାଉଙ୍କର କଥା ଶୁଣିବାକୁ ଲାଗିଲା। ସେ ଜାଣିବାକୁ ଚାହୁଁଥିଲା କୋଉ କଥା ପାଇଁ ସେ କାଉମାନେ ତା ମାଆକୁ ଏତେ ଡରଉଛନ୍ତି। ଶୁଣ ଚଢ଼େଇ, ଆମେ ପାଖ ଜଙ୍ଗଲକୁ ଯାଉଛୁ, ଆମ ବସା ଭାଙ୍ଗି ଯାଇଛି, ଆମେ ଫେରିବା ଭିତରେ ତୁ ଆମ ବସା ତିଆରି କରିଦେଇଥିବୁ। ହେଲେ ତମମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବାରେ ମୋର ସମୟ ଚାଲିଯାଏ, ମୁଁ କେତେବେଳେ ତମ ବସା ତିଆରି କରିବି?
বেশী কথা না কহি আমি যাহা কহুছ সেয়া কর, নহলে আমি সে চড়ি চক সব কথা কহিদেব। সে যে অন্ডার বাহারিছে সে অন্ডা তো নদী আনি আু তার আসল মানুহ। এ সব কথা চড়ি ছুয়া বি শুধিলা, সে কান্দিবাকু লাগিলা আউ শীঘ্র তা মা পাখ গলা। মা, তুমি মতে এত ভালো পাও, মু সব কথা জানি সারিছি, যে যাহা কহ পছে তুমি হি মোর মা, মু তোমাকে ছাড়ি কুয়াড়ি বি যাবিনি। শোনো তুমি দি জন, মো মা কু ডরাইবা পাই তোমমানকর সাহস কেমিতি হেলা, আজিঠু মো মা তোমমানকর আউ কিছি কাম করিবনি, চালি যাও এঠু, আউ দিনে বি যেমিতি তুমি মানে মো মা সামনা কো আসিবনি। এমিতি শুনি কাউ মানে সেঠারু চালি গলে। সেবেঠারু চড়ে আউ তার ছুয়া পূর্ববলি খুশিরে রহিলে। ওহ আরে মা, মো বোধে আউ বঞ্চিবিনি, মা রিনি তো বড় তো দুই সান ভৌণী কুনিমুনির ধ্যান রখিবু, হে ভগবান মো তিন ছুয়া তোমাকে লাগিলে। এমিতি কহিবা পরে পরে হি মা চড়ের মৃত্যু হয়েগলা। তিন ছুয়া মা কু হরাই বহুত কান্দিলে। মা কই হেলা, আখি খোল মা, আমি সহ কথা হে, দিদি মার কোন হয়েগলা, আগ বাপা আমাকে ছাড়ি চালি গলে, এবে কোন মা বি আমাকে ছাড়ি চালি গলা, আমাকে ছাড়ি জানি মা, ফেরিয়া মা। তুমি দুইজন কান্দনি, মা ও কেবে বি ফেরিবনি, তুমি মানে ডরনি, মু তোম পাখরে আছি। তাপরে তিন ভৌণী নিজ মার অন্তিম সংস্কার কলে। কিছু দিন বিতি গলা। দিদি আমার স্যার কহিছেন আজ পরীক্ষা ফি দেবা, ফি নদেলে মো পরীক্ষা দিয়ে পারিবিনি, দিদি মতে টঙ্কা দে মো পরীক্ষা ফি দেবি। দিদি দিদি মো স্কুল ব্যাগ ছেড়ে যাইছি, দেখুন মো বহি নেই পারুনি, দিদি মতে গোটে নয়া স্কুল ব্যাগ কিনে দে না। কুনিমুনি মো পাখরে এবে টঙ্কা নাহি রে, তুমি দুইজন আজ স্কুল কু যাইথাও, মু এবে কাম খুঁজিবাকু যিবি, কাম পাইলে কুনি মু তো স্কুল ফি দেবি, আউ মুনি তো পাই নয়া স্কুল ব্যাগ আনিদেবি, আজ গোটে দিন এমিতি স্কুল যাইথাও। রিনির কথা শুনি তার দুই ভৌণী স্কুল কু চালি গলে। আউ রিনি কাম খোঁজিবা পাই বাহারকু গলা। তাঙ্ক পাখ পড়োশী ঘরকু যাই সে কহিলা, মাউসি মতে তুম ঘরে কাম দেই পারিব, মা চালি যিবা পরে আমি তিন ভৌণী বহুত অসুবিধারে চলুছু, টঙ্কা নাহি কি আম ঘরে খাইবাকু বি কিছু নাহি। আরে তু এড়িকি টিকিয়ে ছুয়া, তোতে মু কোন কাম করিবাকু দেবি, তো ঠিকরে কাম তো করিপারিবুনি, ওলোটা বিগাড়ি দেবু, যা যা মু তোতে কিছু কাম দেইপারিবিনি। মো ছোট হলে বি সব কাম জানিছি মাউসি, মতে থরুটি কাম দেইকি দেখ। তোতে থরে কহিলি না মু তোতে কাম দেইপারিবিনি, তু এঠু যিবু না মোঠু মাড় খাইবু। এমিতি রাগি কাউ চড়ে ছুয়াকু ঘরু বাহার করিদেলা। চড়ে ছুয়া সমস্তঙ্ক পাখকু যাই কাম মাগুথিলা, হেলে সে ছোট বলি কেহি বি তাকু কাম দেলে নাহি, মন দুঃখরে সে ঘরকু ফেরি আসিলা। মা কোড়ি অছু মা, মু ছোট বলি মতে কেহি কাম দেলে নাহি, এবে আমি তিনি ভৌণী কোন খাইকি বঞ্চিবু, মা আম তিনি ভৌণীকে বি তো পাখকু নেই যানা। সে এমিতি কহি কহি কান্দুথিবা সময়রে তার দুই ভৌণী স্কুলরু ফেরি আসিলে। দিদি তু এমিতি কান্দুছু কোন পাই, কিয়ে তোতে রাগিছি কি, তু আউ কান্দনি নহলে আমি বি কান্দিবু, মো দুই ভৌণী মু আজি কোঠি বি কাম পাইলিনি রে, জানিপারুনি মু তোম স্কুল ফি আউ স্কুল ব্যাগ কেমিতি কিনে দেবি, মু তোমমানক পাই কিছি বি করিপারুনি। দিদি তু কান্দনি, আমার কিছু বি দরকার নাহি, আমি পাঠ পড়া বন্ধ করে দেব, তথাপি তু কান্দনি দিদি। তিন ভৌণী মা কু মনে পকাই অনেক কান্দুলে। ঠিক সেই সময়রে তাঙ্ক ঘরে থিবা এক বড় আইনারে সেমানক মার আত্মা বাহারিলা। মো তিন ছুয়া কেতে কষ্টরে অছন্তি, খাইবা ন খাই তোমমানক চেহারা কেতে শুকি যাইছি। আইনা ভিতরে নিজ মা কু দেখি আউ তার কথা শুনি তিন ছুয়া আশ্চর্য হয়েগলে। মা তু ফেরি আসিলু, আইনা ভিতরে কাহিকি অছু মা, বাহারকু আসমা, আমি কেতে দিন পরে যাই তোতে দেখিলু, আমাকু আউ ছাড়ি জানি মা। মু জানিছি মো বিনা তুমি তিন ছুয়া অনেক কষ্ট পাওছ, মু উপরে থাই সব দেখিছি,
ତୁମମାନଙ୍କ କଷ୍ଟ ଦେଖି ମୁଁ ଆଉ ରହିପାରିଲିନି, ଏଠାକୁ ଚାଲି ଆସିଲି। ମୁଁ ଆଇନା ଭିତରୁ ବାହାରି ପାରିବିନି, ହେଲେ ମୁଁ ଏ ଆଇନା ଭିତରେ ଥାଇ ତୁମ ତିନି ଜଣଙ୍କର ଦେଖାଶୁଣା କରିବି। ସତ କହୁଛୁ ମା, ଆମକୁ ଆଉ ଛାଡ଼ି ଯିବୁନି, ଆଇନା ଭିତରେ ରହ ପଛେ, ଆମକୁ ଆଉ ଛାଡ଼ି କୁଆଡ଼େ ବି ଯାଆନି। ରହିବି ରେ ଧନ ରହିବି, ଯେତେ ବିପଦ ଆସିଲେ ବି ମୁଁ ତୁମମାନଙ୍କ ସହ ରହିବି। ଆଉ କଥା ନ କହି ମୋ ପାଖକୁ ଆସ, ମୁଁ ତୁମମାନଙ୍କୁ ଖାଇବା ଦେବି। ତିନି ଛୁଆ ଆଇନା ପାଖକୁ ଗଲେ। ତାଙ୍କ ମାଆର ଆତ୍ମା ନିଜ ଯାଦୁ ଶକ୍ତିରେ ଖାଇବା ବାହାର କରି ତିନି ଛୁଆଙ୍କୁ ଦେଲା। ଛୁଆମାନେ ପେଟ ପୁରା ଖାଇବା ଖାଇଲେ। ରାତି ହେବା ପରେ ସେମାନେ ଶୋଇପଡ଼ିଲେ। ତାଙ୍କ ମାଆର ଆତ୍ମା ସେମାନଙ୍କୁ ଘୋଡ଼େଇ ଦେଇ ରାତି ସାରା ତାଙ୍କ ପାଖରେ ରହିଲା। ଏହିପରି ସେ ତିନି ଛୁଆ ଆଇନା ଭିତରେ ନିଜ ମାଆକୁ ପାଇ ବେଶ ଖୁସି ଥିଲେ। ତାଙ୍କ ମାଆର ଆତ୍ମା ଆଇନା ଭିତରୁ ସେମାନଙ୍କୁ ଖାଇବା ଆଉ ଟଙ୍କା ଦେଉଥିଲା, ଯାହାଦ୍ୱାରା ଛୁଆମାନେ ପ୍ରତିଦିନ ଖାଇବା ପାଉଥିଲେ ଆଉ ସ୍କୁଲକୁ ବି ଯାଉଥିଲେ। ଦିନେ ତାଙ୍କ ଘର ରାସ୍ତା ଦେଇ କାଉ ଯାଉଥିଲା। ତିନି ଛୁଆଙ୍କୁ ଏମିତି ହସଖୁସିରେ ଖେଳୁଥିବା ଦେଖି ସେ ମନରେ ଚିନ୍ତା କଲା, ଏମାନଙ୍କର ମାଆ ମଲା ପରେ ଏମାନେ ଏତେ ହସଖୁସିରେ କେମିତି ରହୁଛନ୍ତି। ଏ ଯାଇ ଖାଇବାକୁ ନ ପାଇ ଏ ତିନି ଛୁଆ ତ ମରିଯିବା କଥା ଥିଲା, ତାହେଲେ ଏମାନେ ଏତେ ଖୁସିରେ କାହିଁକି ଅଛନ୍ତି। ଯାଏ ଏ ବିଷୟରେ ଏ ତିନି ଛୁଆଙ୍କୁ ପଚାରି, ଏମାନେ କୌଣସି ଗୁପ୍ତଧନ ପାଇଯାଇନାହାନ୍ତି ତ। ଏମିତି ଚିନ୍ତା କରି କାଉ ସେ ତିନି ଛୁଆଙ୍କ ପାଖକୁ ଗଲା ଆଉ କହିଲା, ଆରେ ରିନି, ତୁ କେଉଁଠି କାମ ପାଇଲୁ କି? ତମେ ତିନି ଛୁଆ ତ ବେଶ ଭଲରେ ଅଛ, ଟଙ୍କା ପଇସା ତୁ କେଉଁଠୁ ଆଣୁଛୁ? ମୁଁ ତ କିଛି ବି କାମ କରିନି ମାଉସୀ, ଆମ ଆଇନା ମା ଆମକୁ ଖାଇବା ଦିଏ ଆଉ ଟଙ୍କା ପଇସା ବି ଦିଏ, ଆଇନା ମାଆକୁ ପାଇ ଆମେ ବହୁତ ଖୁସିରେ ଅଛୁ। ଚଢ଼େଇ ଛୁଆଙ୍କ ପାଖରୁ ଏସବୁ କଥା ଶୁଣି କାଉ ମନରେ ଚିନ୍ତା କଲା, ଆଇନା ମା ସେଇଟା କିଏ, କିଏ ତିନି ଛୁଆଙ୍କୁ ସାହାଯ୍ୟ କରୁଛି, ମୋତେ ଏସବୁ ଜାଣିବାକୁ ହେବ। ଯଦି ସେ ଆଇନା ମା ମୋର କିଛି କାମରେ ଆସେ, ମୁଁ ଏମାନଙ୍କ ପାଖରୁ ଛଡ଼ିକି ତାକୁ ନେଇଯିବି। ଏମିତି ଚିନ୍ତା କରି କାଉ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ପୁଣି ଫେରି ଚଢ଼େଇ ଛୁଆଙ୍କ ଘରକୁ ଗଲା। ଆଉ ଝରକା ପଟୁ ହିଁ ସେ ସବୁ ଘଟଣା ଦେଖିଲା। ଏ କ'ଣ ଦେଖୁଛି ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି, ଚଢ଼େଇ ମଲା ପରେ କେମିତି ଫେରି ଆସିଛି, ଏଇଟା ତ ଅସମ୍ଭବ। ଇଏ ନିଶ୍ଚୟ ଚଢ଼େଇର ଆତ୍ମା, ଯିଏ ଆଇନା ଭିତରେ ରହି ଛୁଆମାନଙ୍କୁ ଖାଇବା ଦେଉଛି। ଭଲ ହେଲା ମୁଁ ଏସବୁ ଦେଖିନେଲି, ଏବେ ମୁଁ ଏ ଆଇନାକୁ ଚୋରି କରି ଏକ ତାନ୍ତ୍ରିକକୁ ବିକ୍ରି କରିଦେବି। ଆଇନା ସହ ଚଢ଼େଇର ଆତ୍ମା ପାଇଲେ ତାନ୍ତ୍ରିକ ମୋତେ ଅନେକ ଟଙ୍କା ଦେବ, ରାତି ହେଉ ମୁଁ ମୋ କାମ ଆରମ୍ଭ କରିଦେବି। କାଉ ରାତି ହେବା ଯାଏଁ ଅପେକ୍ଷା କଲା। ରାତି ହେବା ପରେ ଯେତେବେଳେ ତିନି ଛୁଆ ଶୋଇପଡ଼ିଲେ, କାଉ ଚୁପ୍ ଚୁପ୍ ତାଙ୍କ ଘରେ ପଶିଲା। ସେ ଯେମିତି ଆଇନାରେ ହାତ ଦେଲା, ଚଢ଼େଇର ଆତ୍ମା ବାହାରିଲା। କାଉ ଏତେ ରାତିରେ ତୁ ଏଠି, ମୁଁ ଜାଣିଛି ତୁ ଏ ଆଇନା ଚୋରି କରିବାକୁ ଆସିଛୁ ନା, ଚାଲିଯା, ନହେଲେ ତୋ ସହ କିଛି ଭଲ ହେବନି। ତୁ ଯେତେବେଳେ ଜାଣିସାରିଲୁଣି ମୁଁ ଏଠାକୁ କାହିଁକି ଆସିଛି, ଆଉ ବେଶୀ ପାଟି ନ କରି ଚୁପ୍ ରହ, ଆଉ ମୋତେ ମୋ କାମ କରିବାକୁ ଦେ। କାଉ ପୁଣି ଥରେ ଆଇନା ଚୋରି କରିବାକୁ ଚେଷ୍ଟା କଲା। ଏସବୁ ଦେଖି ଚଢ଼େଇର ଆତ୍ମା ରାଗିଗଲା, ତା ଚେହେରା ଖୁବ୍ ଭୟଙ୍କର ଦେଖାଯାଉଥିଲା। ତୁ କ'ଣ ଭାବିଛୁ, ମୁଁ ଏତେ ଦୁର୍ବଳ ଯେ ତୁ ଅତି ସହଜରେ ମୋ ଆଇନା ଚୋରି କରି ନେଇଯିବୁ, ଆଜି ତୁ ତ ଲୋଭର ଉଚିତ ଶାସ୍ତି ପାଇବୁ। କାଉ ଭୟରେ ସେଠାରୁ ଚାଲିଯିବାକୁ ଚେଷ୍ଟା କଲା, ହେଲେ ଚଢ଼େଇର ଆତ୍ମା ତାକୁ ଛାଡ଼ିଲାନି। ସେ କାଉକୁ ଆଇନା ଭିତରକୁ ଟାଣି ନେଲା। ଏମିତି ସବୁ ବିପଦରୁ ଚଢ଼େଇର ଆତ୍ମା ତା ଛୁଆଙ୍କୁ ରକ୍ଷା କରୁଥିଲା ଆଉ ତାଙ୍କର ଦେଖାଶୁଣା କରୁଥିଲା। ଗୋଟିଏ ଜଙ୍ଗଲରେ ରିନୁ ନାମକ ଏକ ଚଢ଼େଇ ତାର ଛୋଟ ଛୁଆ ସୋନି ସାଙ୍ଗରେ ରହୁଥିଲା। ସେ ଏକୁଟିଆ ହିଁ ତା ଛୁଆର ଯତ୍ନ ନେଉଥିଲା, କାରଣ ତା ସ୍ୱାମୀ ଲିଟୁ ଚଢ଼େଇର ଦେହାନ୍ତ ହୋଇଯାଇଥିଲା। ରିନୁ ଚଢ଼େଇର ସ୍ୱାମୀ ପାଖରେ ଗୋଟିଏ ବଡ଼ ଜମି ଥିଲା। ସେ ଜମିରେ ସବୁବେଳେ ଧାନ ଭରି ରହୁଥିଲା, ଯାହାଫଳରେ ରିନୁ ଚଢ଼େଇ ଅଚିନ୍ତାରେ ତାର ଆଉ ତା ଛୁଆର ଖାଇବା ଯୋଗାଡ଼ କରିପାରୁଥିଲା। ସବୁକିଛି ଠିକ୍ ଚାଲୁଥିଲା, ହେଲେ ଲିଟୁ ଚଢ଼େଇର ଭାଇ ପପୁ ଚଢ଼େଇ ଆଉ ତାର ସ୍ତ୍ରୀ ରିନୁ ଚଢ଼େଇକୁ ଜମା ବି ପସନ୍ଦ କରୁନଥିଲେ। ପପୁ ଚଢ଼େଇ ଥିଲା ବହୁତ ଲୋଭୀ, ତା ନଜର ସବୁବେଳେ ତା ଭାଇ ଲିଟୁ ଚଢ଼େଇର ଧନ ସମ୍ପତ୍ତି ଉପରେ ଥିଲା। ସେ ତା ଭାଇର ଧନ ସମ୍ପତ୍ତିକୁ ନିଜ ନାଁରେ କରିବା ପାଇଁ ଚାହୁଁଥିଲା। ଗୋଟେ ଦିନ ପପୁ ଚଢ଼େଇର ସ୍ତ୍ରୀ ତାକୁ କହିଲା, ଆରେ ଶୁଣୁଛ, ତମ ଭାଉଜ ରିନୁ ଚଢ଼େଇ ଆଜିକାଲି ବହୁତ ଖୁସିରେ ରହୁଛି,
ତମ ଭାଇ ମରିବାର ଦୁଃଖ ତା ମନରେ ଟିକେ ବି ନାହିଁ। ହଁ, ଏକଥା ତ ମୁଁ ବି ଦେଖୁଛି। ସେ ତ ଚାହୁଁଥିଲା ମୋ ଭାଇ ମରିଯାଉ, ଆଉ ଏବେ ସେ ଏକୁଟିଆ ମାଲିକାଣୀ ହେଇ ମୋ ଭାଇର ସମ୍ପତ୍ତି ଖାଉଛି। ଏବେ ସେ ମା ଛୁଆ ଏକୁଟିଆ ହେଇଯାଇଛନ୍ତି, ଏଇଟା ଆମ ପାଇଁ ବଢ଼ିଆ ସୁଯୋଗ, ରିନୁ ଚଢ଼େଇ ପାଖରୁ ସବୁ ସମ୍ପତ୍ତି ଛଡ଼େଇ ଆଣିବା। ତୁ ସେଥିପାଇଁ ଚିନ୍ତା କରନି, ମୁଁ ସେ ରିନୁ ଚଢ଼େଇ ପାଖରୁ ସମ୍ପତ୍ତି କେମିତି ଆଣିବି ତା ଭାବି ସାରିଲିଣି। ଆଚ୍ଛା, ତମେ କ'ଣ କରିବ ଭାବିଛ? ମୁଁ ସେ ରିନୁ ଚଢ଼େଇକୁ ମୋ ଭାଇ ପାଖକୁ ପଠେଇଦେବି, ବାସ୍ ତାପରେ ତାର ସବୁ ସମ୍ପତ୍ତି ଆମର। ତା ମାନେ ତମେ ରିନୁ ଚଢ଼େଇକୁ ମାରିଦେବ? ହଁ, ମୁଁ ସେ ରିନୁ ଚଢ଼େଇକୁ ମାରିଦେବି। ତମେ ଏକଦମ ଠିକ୍ କଥା ଭାବିଛ, ଆଉ ତାହେଲେ ଡେରି କାହିଁକି କରୁଛ? ଏବେ ହିଁ ତମେ ତମ କାମରେ ଲାଗିଯାଅ। ତାପରେ ପପୁ ଚଢ଼େଇ ରିନୁ ଚଢ଼େଇକୁ ମାରିବା ଉଦ୍ଦେଶ୍ୟରେ ତା ଘରକୁ ଗଲା। ଆରେ ଦିଅର ବାବୁ, ଏତେ ଦିନ ପରେ ଯାଇ ଆମ କଥା ମନେ ପଡ଼ିଲା, ଏଇଠି ବସ, ମୁଁ ତମ ପାଇଁ କିଛି ଜଳଖିଆ ନେଇ ଆସୁଛି। ଆରେ ନା ନା ଭାଉଜ, ମୁଁ ଏବେ କିଛି ଖାଇବିନି, ମୋର ତମକୁ କିଛି କଥା କହିବାର ଥିଲା। ହଁ, କ'ଣ କହିବ କୁହ। ଆରେ ଭାଉଜ, ଏଇଠି ନୁହଁ, ତମକୁ ମୋ ସାଙ୍ଗରେ ଯିବାକୁ ହେବ, ମୁଁ ସେଇଠି ତମକୁ ଗୋଟେ ଜିନିଷ ଦେଖେଇବି। ରିନୁ ଚଢ଼େଇ ବହୁତ ସରଳ ଆଉ ନିରୀହ ଥିଲା, ସେ ପପୁ ଚଢ଼େଇର କଥାକୁ ବିଶ୍ୱାସ କରିନେଲା। ଠିକ୍ ଅଛି ଚାଲ, ହେଲେ ମୋ ଝିଅ ତ ବହୁତ ଛୋଟ, ମୁଁ ଫେରିବା ପର୍ଯ୍ୟନ୍ତ ସେ ତମ ଘରେ କିଛି ସମୟ ପାଇଁ ଥାଉ। ଏମିତି ରିନୁ ଚଢ଼େଇ ତା ଝିଅକୁ ପପୁ ଚଢ଼େଇର ସ୍ତ୍ରୀ ପାଖରେ ଛାଡ଼ି ପପୁ ସାଙ୍ଗରେ ଦୂର ଜଙ୍ଗଲକୁ ଚାଲିଗଲା। ପପୁ ଚଢ଼େଇ ରିନୁ ଚଢ଼େଇକୁ ଦୂର ଏକ ଶୂନଶାନ ଜାଗାକୁ ନେଇଗଲା। ଆରେ ପପୁ, ଇଏ କେଉଁ ଜାଗା? ତମେ ମୋତେ ଏଠାକୁ କ'ଣ ପାଇଁ ଆଣିଛ? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆରେ ରିନୁ ଚଢ଼େଇ, ଟିକେ ଅପେକ୍ଷା ତ କର, ଏବେ ତୁ ସବୁ ଜାଣିପାରିବୁ। ପପୁ ଚଢ଼େଇର କଥା ଶୁଣି ରିନୁ ଚଢ଼େଇ ବହୁତ ଡରିଗଲା। ତୁ ଡରିଗଲୁ କି? ଜମା ବି ଡରନି, ମୁଁ ତୋର ବେଶୀ କିଛି କ୍ଷତି କରିବିନି, କେବଳ ତତେ ମାରିଦେବି। ନା ନା, ମୋତେ ଛାଡ଼ିଦିଅ, ମୁଁ ତମର କ'ଣ କ୍ଷତି କରିଛି? ତୁ ମୋର କିଛି କ୍ଷତି କରିନୁ ସତ, ହେଲେ ମୋ ଭାଇ ତତେ ବହୁତ ମନେ ପକାଉଥିବେ, ଏବେ ମୁଁ ତତେ ତାଙ୍କ ପାଖକୁ ପଠେଇଦେବି। ଏମିତି କହିବା ପରେ ପରେ ପପୁ ଚଢ଼େଇ ମିନୁ ଚଢ଼େଇକୁ ମାରିଦେଲା। ସେ ମିନୁ ଚଢ଼େଇକୁ ସେ ଜଙ୍ଗଲେ ଫିଙ୍ଗି ତା ଘରକୁ ଫେରିଆସିଲା। ଆରେ ମୋ ରାଣୀ, କୁଆଡ଼େ ଗଲୁ? ଏବେ ଆମେ ବହୁତ ଶୀଘ୍ର ଧନୀ ହେଇଯିବା। ତମେ ସତ କହୁଛ? ତା ମାନେ ତମେ ସେ ମିନୁ ଚଢ଼େଇର କାମ ଶେଷ କରିଦେଇଛ। ହେଲେ ଗୋଟେ ଅସୁବିଧା, ଏବେ ତା ଛୁଆକୁ କିଏ ସମ୍ଭାଳିବ? ଏ ଛୁଆର କଥା ତୁ ଜମା ବି ଚିନ୍ତା କରନି, ଭାବିନେ ଆମକୁ ମାଗଣାରେ ଗୋଟେ ଚାକରାଣୀ ମିଳିଗଲା। ସେଦିନ ପରଠାରୁ ପପୁ ଚଢ଼େଇ ଆଉ ତାର ସ୍ତ୍ରୀ ସୋନି ଚଢ଼େଇ ଉପରେ ବହୁତ ଅତ୍ୟାଚାର କଲେ। ସୋନି ଚଢ଼େଇ ସେମାନଙ୍କ ଘରର ସବୁ କାମ କରୁଥିଲା, ସେ ପ୍ରତିଦିନ ଖାଇବା ଖୋଜି ସେମାନଙ୍କୁ ଆଣି ଦେଉଥିଲା। ସେପଟେ ପପୁ ଚଢ଼େଇ ତା ଭାଇର ସବୁ ସମ୍ପତ୍ତି ନିଜ ହାତକୁ ନେଇଗଲା, ସେ ବହୁତ ଧନୀ ହେଇଗଲା। ଏମିତି ଗୋଟେ ଦିନ, ଆଲୋ ଏଇ, ତତେ କ'ଣ ଦେଖାଯାଉନି ମୋ ଛୁଆକୁ ଭୋକ ଲାଗିଲାଣି, ଆଉ ତୁ ଏଠି ବସି ଆରାମ କରୁଛୁ? ଶୀଘ୍ର ଯା, ଆମ ପାଇଁ ଖାଇବା ଆଣିବୁ, ନହେଲେ ମୁଁ ତତେ ବହୁତ ମାରିବି। ନା ନା, ମୋତେ ମାର ନା, ମୁଁ ଏବେ ଯାଉଛି ଖାଇବା ଆଣିନେବି। ତାପରେ ସେ ଛୋଟ ସୋନି ଚଢ଼େଇ ଖାଇବା ଖୋଜିବାକୁ ଜଙ୍ଗଲ ଭିତରକୁ ଗଲା। ସେ ବହୁତ ଖୋଜିଲା ପରେ ବି ଖାଇବା ପାଇଲାନି। ଶେଷରେ ସେ ଗୋଟିଏ ଜାଗାରେ ବସି ତା ମାଆକୁ ମନେ ପକାଇ ବହୁତ କାନ୍ଦିଲା। ମା, ତୁ କୁଆଡ଼େ ଚାଲିଗଲୁ? ମୋତେ ତ ବିନା ଏଠି ଜମା ଭଲ ଲାଗୁନି, କାକା ଖୁଡ଼ି ବହୁତ ଖରାପ, ସେମାନେ ମୋତେ ବହୁତ ପିଟୁଛନ୍ତି, ତୁ ଫେରିଆ ମା, ଆଜି ଯଦି ଖାଇବା ନ ନେବି ସେମାନେ ମୋତେ ବହୁତ ମାରିବେ। ଏମିତି ଚିନ୍ତା କରିବା ସମୟରେ ହଠାତ୍ ତାର ନଜର କିଛି ଖାଇବା ଉପରେ ପଡ଼ିଗଲା। ପାଖରେ କିଛି ଖାଇବା ଆଉ ଗୋଟିଏ ସୁନ୍ଦର ଚମକୁଥିବା ଆଇନା ପଡ଼ିଥିଲା। ଖାଇବା ଦେଖି ସୋନି ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ଏଠି ତ କିଛି ଖାଇବା ପଡ଼ିଛି, ଯା ହଉ ମୋତେ ଖାଇବା ମିଳିଗଲା, ଏବେ ମୋତେ କାକା ଖୁଡ଼ି ଆଉ ମାରିବେନି। ସେଇଟା କ'ଣ ବହୁତ ସୁନ୍ଦର ଦେଖାଯାଉଛି? ଆରେ ଏଇଟା ତ ଗୋଟେ ଆଇନା, ମୁଁ ଏ ଆଇନାକୁ ବି ମୋ ସାଙ୍ଗରେ ନେଇଯିବି। ଏମିତି ଭାବି ସୋନି ଚଢ଼େଇ ସେ ଖାଇବା ଆଉ ସେ ଆଇନାକୁ ଧରି ଘରକୁ ଫେରିଲା। ରାତିରେ ସୋନି ଆଣିଥିବା ଖାଇବା ଖାଇ ପପୁ ଚଢ଼େଇ ଆଉ ତାର ସ୍ତ୍ରୀ ଶୋଇପଡ଼ିଲେ।
ହେଲେ ଶନି ଚଢ଼େଇକୁ ନିଦ ହେଉନଥିଲା। ସେ ସେଇ ଆଇନାକୁ ଧରି ବହୁତ କାନ୍ଦିଲା। ଏମାନେ ମୋତେ ଆଜି ବି କିଛି ଖାଇବାକୁ ଦେଲେନି, ମୋତେ ତ ବହୁତ ଭୋକ ଲାଗୁଛି, ଏବେ ମୁଁ କ'ଣ କରିବି। ଏମିତି କହି ଶନି ଚଢ଼େଇ କାନ୍ଦିବା ସମୟରେ ସେ ଆଇନାରେ ତା ମାଆର ଛବିକୁ ଦେଖିଲା। ମୋ ଝିଅ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମୋ ଝିଅ ତ ବହୁତ ସାହସୀ, ଏମିତି କାନ୍ଦନି ମା, ଏବେ ତ ମାଆ ଆସିଲାଣି, ତୋର ଆଉ କିଛି କଷ୍ଟ ହେବନି। ମା, ତୁ ଏ ଆଇନା ଭିତରେ କେମିତି ଅଛୁ? ଏଠି ନା କେହି ବି ଭଲ ନାହିଁ, ଏମାନେ ମୋତେ ଠିକ୍ରେ ଖାଇବାକୁ ବି ଦେଉନାହାନ୍ତି, ଆଉ ମୋତେ ବହୁତ ମାରୁଛନ୍ତି। ଏମାନେ ତୋ ସହ ଯାହା ବି କରୁଛନ୍ତି ମୁଁ ସବୁ ଜାଣିଛି। ଏ ପପୁ ଚଢ଼େଇ ବହୁତ ଦୁଷ୍ଟ, ସେ ମୋତେ ମାରିଦେଇଛି। ତୁ ଚିନ୍ତା କରନି ଝିଅ, ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ହିଁ ଏଠାକୁ ଆସିଛି। ଶନି ଚଢ଼େଇର ପାଟି ଶୁଣି ପପୁ ଆଉ ତାର ସ୍ତ୍ରୀର ନିଦ ଭାଙ୍ଗିଗଲା। ଆରେ ଏ ଚଢ଼େଇ, ତତେ କ'ଣ ନିଦ ହେଉନି? ରାତି ଅଧରେ ପାଟି କରି ଆମ ନିଦ ଭାଙ୍ଗି ଦେଉଛୁ। ଏମିତି ଶୁଣି ରିନୁ ଚଢ଼େଇ ବହୁତ ରାଗିଗଲା। ସେ ଆଇନା ଭିତରୁ ବାହାରି ଆସିଲା। ରିନୁ ଚଢ଼େଇର ଭୂତକୁ ତାଙ୍କ ସାମ୍ନାରେ ଦେଖି ପପୁ ଚଢ଼େଇ ଆଉ ତାର ସ୍ତ୍ରୀ ବହୁତ ଡରିଗଲେ। ଆରେ ରିନୁ ଚଢ଼େଇ, ତତେ ତ ମୁଁ ମାରିଦେଇଥିଲି, ତୁ ଏଠାକୁ କେମିତି ଆସିଲୁ? ତମକୁ କ'ଣ ଦେଖାଯାଉନି, ଇଏ ରିନୁ ଚଢ଼େଇ ନୁହଁ, ତାର ଭୂତ। ଭୂତ? ମୋତେ ଭାରି ଡର ଲାଗୁଛି। ମୁଁ ତମମାନଙ୍କୁ ମୋ ନିଜର ଭାବିଥିଲି, ହେଲେ ତମେମାନେ ମୋ ସହ କିଛି ଠିକ୍ କଲନି, ଏବେ ମୋ ଛୁଆ ଉପରେ ବି ଅତ୍ୟାଚାର କରୁଛ। ଆରେ ଦିଅର ବାବୁ, ଡରୁଛ କ'ଣ ପାଇଁ? ମୁଁ ତମ ଭାଇଙ୍କ ସହ ଦେଖା କରିଛି, ଏବେ ସେ ତମକୁ ଦେଖା କରିବାକୁ ଚାହୁଁଛନ୍ତି। ଏମିତି କହି ରିନୁ ଚଢ଼େଇର ଭୂତ ପପୁକୁ ମାରିଦେଲା। ପପୁର ତୁରନ୍ତ ମୃତ୍ୟୁ ହୋଇଗଲା। ଖରାପ ଲୋକଙ୍କ ସହ ସବୁବେଳେ ଖରାପ ହିଁ ହୋଇଥାଏ। ପପୁ ଚଢ଼େଇର ଏମିତି ଅବସ୍ଥା ଦେଖି ତା ସ୍ତ୍ରୀ ବହୁତ ଡରିଗଲା। ସେ ରିନୁ ଚଢ଼େଇକୁ କ୍ଷମା ମାଗିଲା। ସେବେଠାରୁ ସେ ଶନିକୁ ତା ଝିଅ କରି ରଖିଲା ଆଉ ଦୁଇ ଛୁଆଙ୍କର ଭଲରେ ଯତ୍ନ ନେଲା। ମା, ତୁମେ ଲଗେଇଥିବା ଏ ପିଜୁଳି ଗଛ ପାଖକୁ ମୁଁ ପ୍ରତିଦିନ ଆସେ, ତୁମେ ଯିବା ପରେ କେହି ବି ଏ ଗଛର ଯତ୍ନ ନିଅନ୍ତିନି, ହେଲେ ତୁମେ ଚିନ୍ତା କରନି ମା, ମୁଁ ଏ ପିଜୁଳି ଗଛର ସବୁଦିନ ଯତ୍ନ ନେବି। ମା କୁନି, ଏତେ ରାତିରେ ତୋ ମା ଲଗେଇଥିବା ଏ ପିଜୁଳି ଗଛ ପାଖକୁ କାହିଁକି ଆସିଛୁ? ତୋ ମା ଯେତେବେଳେ ବଞ୍ଚିଥିଲା ଏ ପିଜୁଳି ଗଛକୁ ସେ ବହୁତ ଭଲ ପାଉଥିଲା। ହଁ ବାପା, ମୁଁ ସେଥିପାଇଁ ତ ପ୍ରତ୍ୟେକ ଦିନ ଏ ଗଛ ପାଖକୁ ଆସେ, ଏ ଗଛ ପାଖକୁ ଆସିଲେ ଏମିତି ଲାଗେ ମୋ ମା ମୋ ପାଖରେ ଅଛି। ଆଚ୍ଛା ଠିକ୍ ଅଛି ରେ ମା, ଏବେ ତୁ ଘର ଭିତରକୁ ଆସେ, ଅନେକ ରାତି ହେଇଗଲାଣି, କିଛି ଖାଇବା ଖାଇନି, ତୋ ମା ଗଲା ଦିନରୁ ତୁ ଭଲରେ ଖାଇବା ବି ଖାଉନୁ। ଠିକ୍ ଅଛି ବାପା। ଏମିତି ସେମାନେ ଘର ଭିତରକୁ ଗଲେ। ସେମାନଙ୍କର ସବୁ କଥା ଦୂରରୁ ଏକ ପିସାଚି ଶୁଣୁଥିଲା। ମିଳିଗଲା, ମୋତେ ଏକ ଅନାଥ ଛୁଆ ମିଳିଗଲା, ମୋତେ ଅନାଥ ଛୁଆଙ୍କୁ ଖାଇବା ପାଇଁ ଭାରି ଭଲ ଲାଗେ, ଯାଏ ଶୀଘ୍ର ଏ ଛୁଆକୁ ଖାଇନିଏ। ଆରେ ଏ ଛୁଆଟା ପାଖରେ ତ ତା ବାପା ଅଛି, ମୁଁ ତାକୁ ଏମିତି ମାରି ପାରିବିନି, କିଛି ସମୟ ପରେ ସକାଳ ହେଇଯିବ, ସକାଳେ ମୋ ଶକ୍ତି କିଛି କାମ କରିବନି, ମୋତେ ଆଉ କିଛି ଉପାୟ ଚିନ୍ତା କରିବାକୁ ହେବ। ଏମିତି ପିସାଚି କୁନିକୁ କେମିତି ମାରିବ ତାର ଯୋଜନା ବନେଇଲା। ଆଉ ପରଦିନ ସକାଳେ ସେ ଏକ ସୁନ୍ଦରୀ ଚଢ଼େଇର ରୂପ ନେଇ ରାଜୁ ଚଢ଼େଇର ପାଖକୁ ଗଲା। ରାଜୁକୁ ବି ସେ ପ୍ରଥମ ଦେଖାରେ ହିଁ ଭଲ ଲାଗିଲା। ରାଜୁ ସେଇ ପିସାଚିକୁ ବାହା ହେଇ ଘରକୁ ଆସିଲା। ମା କୁନି, ଆ ଦେଖିବୁ ମୁଁ କାହାକୁ ଆଣିଛି। କଣ ହେଲା ବାପା, ମତେ ଡାକିଲ, ଆଉ ଇଏ କିଏ? ଆରେ ମା କୁନି, ଇଏ ତୋର ନୂଆ ମା, ଆଜିଠୁ ଇଏ ଆମ ସାଙ୍ଗରେ ରହିବେ। ନୂଆ ମା? ମୋର ନୂଆ ମା ଦରକାର ନାହିଁ ବାପା, ୟାଙ୍କୁ ନେଇ ତାଙ୍କ ଘରେ ଛାଡି ଦିଅ, ମୁଁ ୟାଙ୍କୁ କେବେ ବି ମା ଡାକିବିନି। ଏମିତି ରାଗି କୁନି ଘର ଭିତରକୁ ଚାଲିଗଲା। ମିନୁ, ମୋ ଝିଅ କଥାକୁ ଧରିବୁନି, ସେ ଏଯାଏ ତା ମାଆକୁ ଭୁଲି ପାରିନି, କିଛି ଦିନ ପରେ ତା ମନ ଭଲ ହେଲେ ସେ ତତେ ବି ମା ଡାକିବ। ଆରେ ନା ନା, ମୁଁ କୁନିର କଥା ଧରିନି, ମୁଁ ଜାଣେ ମାଆକୁ ହରି ଛୁଆଟା ଏବେ ବହୁତ ଦୁଃଖରେ ଅଛି, ତୁମେ ଜମା ବି ଚିନ୍ତା କରନି, ମୁଁ ତାର ନିଜ ଝିଅ ପରି ଯତ୍ନ ନେବି। ମା କୁନି, ତୁ ଏଠି ଏକୁଟିଆ କାହିଁକି ଶୋଇଛୁ? ମିନୁ ତୋର ମା, ଯା ତା ପାଖରେ ଶୋଇବୁ। ନାଇଁ ବାପା, ସିଏ ମୋ ମା ନୁହଁ, ମୁଁ ତାଙ୍କୁ ମା ଡାକି ପାରିବିନି।
ଏମିତି କହି କୁନି ଏକୁଟିଆ ହିଁ ଶୋଇପଡ଼ିଲା। ଅଧରାତିରେ ସେଇ ପିଶାଚି କୁନି ପାଖକୁ ଆସିଲା। ଖାଇବି ତତେ, ଆଜି ମୁଁ ଖାଇବି ତତେ। ଖାଇବା ପାଇଁ ହିଁ ମୁଁ ସୁନ୍ଦରୀ ଝିଅର ରୂପ ନେଇ ତୋ ବାପାକୁ ବାହା ହେଇଛି। ଆଜି ମତେ ସେ ସୁଯୋଗ ମିଳିଗଲା। କିଏ କିଏ ଏମିତି ପାଟି କରୁଛ? ମତେ ଭାରି ଡର ଲାଗୁଛି, ମୋ ସାମ୍ନାକୁ ଆସ। ପିଶାଚିର ଏମିତି ଶବ୍ଦରେ କୁନିର ନିଦ ଭାଙ୍ଗିଗଲା। ସେ ଜୋର ଜୋର ଚିତ୍କାର କରୁଥିଲା। ସେତେବେଳେ ପିଶାଚି ମିନୁର ରୂପ ନେଇ କୁନିକୁ ଧରିଲା। କିଏ କିଏ ମୋ ହାତ ଧରିଲ? ଛାଡ଼ ଛାଡ଼ ମତେ। ଆରେ ଝିଅ ଡରନି, ମୁଁ ତୋର ମା ମିନୁ, ଦେଖ ମତେ। ନା, ତୁମେ ମୋ ମା ନୁହଁ, ମୁଁ ତୁମକୁ ଦେଖିବିନି। ତୁମକୁ ଦେଖିଲେ ମତେ ଭାରି ଡର ଲାଗେ। ବାପା ବାପା ମତେ ବଞ୍ଚାଅ। ଆରେ ପାଟି କାହିଁକି କରୁଛୁ? କେହି ତ କଥା ଏଠି ଶୁଣିବେନି। ଆ ମୋ ପାଖକୁ ଆ, ମୁଁ ତତେ ବହୁତ ଧୀରେ ଧୀରେ ଖାଇବି, ତତେ ଜମା ବି କଷ୍ଟ ହେବନି। ପିଶାଚିର ଏମିତି କଥା ଶୁଣି କୁନି ଭୀଷଣ ଡରିଗଲା। ସେ ଦୌଡ଼ି ଯାଇ ତା ମା ଲଗେଇଥିବା ପିଜୁଳି ଗଛକୁ ଚାବୁଡ଼ି ଧରିଲା। ଏମିତି ଦେଖି ତ ପିଶାଚି ଆହୁରି ହସିଲା। ମୋ ସାଙ୍ଗରେ ମୂଷା ବିଲେଇ ଖେଳୁଛୁ? ଯା ଯା, ଯେତେ ଦୂରକୁ ଯାଉଛୁ ଯା, ମୁଁ ତତେ ଆଜି ଧରିକି ହିଁ ରହିବି। ସେପଟେ କୁନି ପିଜୁଳି ଗଛ ପଛପଟେ ଲୁଚି ରହିଲା। ପିଶାଚି ତାକୁ ଧରିବା ପାଇଁ ଯେମିତି ପିଜୁଳି ଗଛ ପାଖକୁ ଗଲା, ହଠାତ୍ ଏକ ଅଦୃଶ୍ୟ ଶକ୍ତି ପାଇଁ ସେ କୁନିର କ୍ଷତି କରିପାରିଲାନି। ଏ ସବୁ ପାଟିତୁଣ୍ଡ ଶୁଣି ରାଜୁ ଚଢ଼ି ବାହାରକୁ ଆସିଲା। ଆରେ ମିନୁ, ଏତେ ରାତିରେ ତୁ ଘର ବାହାରେ କାହିଁକି ଅଛୁ? କୁନି ତା ମାଆକୁ ଭାରି ମନେ ପକଉଥିଲା। ସେ କହିଲା ସେ ପିଜୁଳି ଗଛ ପାଖକୁ ଆସିବ, ସେଥିପାଇଁ ମୁଁ ତା ସାଙ୍ଗରେ ବାହାରକୁ ଚାଲି ଆସିଲି। ଓ ଆଚ୍ଛା, ଏ ପିଜୁଳି ଗଛକୁ କୁନିର ମା ବହୁତ ଭଲ ପାଉଥିଲା। କୁନିକୁ ଏମିତି ଲାଗେ ତା ମା ଏ ଗଛ ପାଖରେ ହିଁ ଅଛି, ସେଥିପାଇଁ ସେ ସବୁବେଳେ ଦୌଡ଼ିକି ଏ ଗଛ ପାଖକୁ ଚାଲି ଆସେ। ଆଚ୍ଛା ଏମିତି କଥା, ହଉ କୁନି ଏଇଠି ଥାଉ, ଚାଲ ଆମେ ଘର ଭିତରକୁ ଯିବା। ମା କୋଉଠି ଅଛ? ମା, ଇଏ ଚଢ଼େଇ ନୁହଁ, ଇଏ ଗୋଟେ ପିଶାଚି, ମତେ ଇଏ ମାରିଦେବ। ମା ମତେ ରକ୍ଷା କର। କୁନି ତୁ ଆଉ କାନ୍ଦନି ମା। ମା ତୁମେ ଆସିଗଲ? ମୁଁ କୁଆଡ଼େ ବି ଯାଇନି ରେ ଧନ, ମୁଁ ତ ପାଖରେ ହିଁ ଅଛି, ଏବେ ତୁ ଘରକୁ ଯା। ଠିକ ଅଛି ମା, ମୁଁ ଏବେ ଘରକୁ ଯାଉଛି, ହେଲେ ମତେ ଯେତେବେଳେ ବି ଡର ଲାଗିବ ମୁଁ ତୁମ ପାଖକୁ ଚାଲି ଆସିବି। ଏମିତି ସେ ରାତି ବିତିଗଲା। ପରଦିନ ସକାଳେ, ରାଜୁ ତମକୁ ଗୋଟିଏ କଥା କହିଥାନ୍ତି, ଏ ପିଜୁଳି ଗଛରେ ପୋକ ହେଇଯାଇଛନ୍ତି, ଏ ଗଛକୁ ଶୀଘ୍ର କାଟିଦିଅ, ପୋକରା ପିଜୁଳି ଖାଇଲେ ଆମ ପେଟ ଖରାପ ହେଇଯିବ। କିନ୍ତୁ ଏ ଗଛ କୁନି ମାର ଶେଷ ସ୍ମୃତି, ୟାକୁ କାଟିଦେଲେ କୁନି ଅନେକ କାନ୍ଦିବ। କଣ ହେଲା, ତମ ପାଖରେ ତମ ଆଗ ସ୍ତ୍ରୀର ସ୍ମୃତି ଏତେ ମୂଲ୍ୟବାନ ହେଇଗଲା ଯେ ତମେ ମୋ କଥା ଶୁଣୁନ? ଯା, ମୁଁ ତମ ସହ ଆଉ କେବେ କଥା ହେବିନି। ନା ନା, ମୋ କହିବାର ଅର୍ଥ ସେଇଆ ନଥିଲା। ଆଚ୍ଛା ହଉ, ତୁ ଆଉ ମନ ଦୁଃଖ କରନି, ମୁଁ ଏବେ ଗଛକୁ କାଟି ଦେଉଛି। ତାପରେ ରାଜୁ ସେ ଗଛକୁ କାଟିବା ଆରମ୍ଭ କଲା। ଏ ସବୁ ଶବ୍ଦ ଶୁଣି କୁନି ଶୀଘ୍ର ବାହାରକୁ ଆସିଲା। ବାପା ଏ ଗଛକୁ କାଟନି, ବାପା ମୋ କଥା ଶୁଣ। ହେଲେ ରାଜୁ ତା ଝିଅ କୁନିର କିଛି କଥା ନ ଶୁଣି ପିଜୁଳି ଗଛକୁ କାଟିଦେଲା। ସେଇ ଗଛରୁ ଗୋଟେ ପିଜୁଳି ତଳେ ପଡ଼ି ସେଠି ରହିଗଲା। ବାକି ଗଛକୁ ରାଜୁ ଆଉ ମିନୁ ନେଇ ସେଠାରୁ ଚାଲିଗଲେ। ଯୋଉ ପିଜୁଳିଟି ତଳେ ପଡ଼ିଥିଲା, ହଠାତ୍ ସେ କଥା କହିଲା। ମା କୁନି ତୁ ମନ ଦୁଃଖ କରନି, ମୁଁ ଏଇ ପିଜୁଳି ଭିତରେ ଅଛି, ମତେ ନିଜ ସାଙ୍ଗରେ ନେଇଯା, କିଛି ସମୟ ପରେ ରାତି ହେଇଯିବ, ପିଶାଚି ତୋର କ୍ଷତି କରିପାରେ। ତାପରେ କୁନି ସେ ପିଜୁଳିକୁ ଧରି ଘର ଭିତରକୁ ଗଲା। କିଛି ସମୟ ପରେ ରାତି ହେଇଗଲା। ଆଜି ତ ସେ ପିଜୁଳି ଗଛ ନାହିଁ କୁନି, ଦେଖିବି ତତେ ଆଜି କିଏ ରକ୍ଷା କରିବ। ମା କୁନି ସେ ପିଶାଚି କେତେବେଳେ ବି ଏଠାକୁ ଆସିପାରେ, ମୁଁ ତତେ ଏବେ ପିଜୁଳି ଭିତରେ ରଖିଦିଏ, ସକାଳେ ପିଶାଚିର ଶକ୍ତି କାମ କରିବନି, ସେତେବେଳେ ମୁଁ ତତେ ପିଜୁଳିରୁ ବାହାର କରିଦେବି। ଏମିତି କହି କୁନିର ମା ତାକୁ ସେ ପିଜୁଳି ଭିତରେ ରଖିଦେଲା। ପିଶାଚି ସେଠାକୁ ଆସି କୁନିକୁ ଖୋଜିଲା, ହେଲେ ତାକୁ ପାଇଲାନି। ଏ ବଦମାସ ଛୁଆ ଆଜି ବି କୁଆଡ଼େ ଚାଲିଗଲା, ଦେଖିବି ସେ କେତେ ଦିନ ମୋଠୁ ବଞ୍ଚିବ। ଯେମିତି ପିଶାଚି ସେଠାରୁ ଚାଲିଗଲା, କୁନି ପିଜୁଳିରୁ ବାହାରି ଆସିଲା। ମା କୁନି ମୋ ପାଖରେ ଆଉ ବେଶୀ ସମୟ ନାହିଁ, ମୁଁ ସବୁଦିନ ପାଇଁ ଏଠାରୁ ଚାଲିଯିବି,
ତା ପୂର୍ବରୁ ପିଶାଚିକୁ ଧ୍ୱଂସ କରିବାର ରାସ୍ତା ମୁଁ ତତେ କହିଦେବି। କିନ୍ତୁ ମା, ମୁଁ କଣ ସେ ପିଶାଚିକୁ ଧ୍ୱଂସ କରିପାରିବି? ତୁ ପାରିବୁ ଝିଅ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ଶୁଣୁ, ଏଠାରୁ କିଛି ଦୂରରେ ଏକ ମନ୍ଦିର ଅଛି। ସେ ମନ୍ଦିର ଭିତରେ ଥିବା ଏକ ସୁନା କଳସୀରେ ପବିତ୍ର ଗଙ୍ଗା ଜଳ ଅଛି। ସେହି ଗଙ୍ଗା ଜଳ ଆଣି ପିଶାଚି ଉପରେ ପକେଇଲେ ସେ ଧ୍ୱଂସ ହେଇଯିବ। ଯେତେବେଳେ କାମ କରିବୁ ତ ବାପା ତ ପାଖରେ ଥିବେ, ଏକଥାର ଧ୍ୟାନ ରଖିବୁ। ଯା ମା, ସକାଳ ହେଇଗଲାଣି, ଶୀଘ୍ର ମନ୍ଦିରକୁ ଯା। ତାପରେ କୁନିର ମା ଅଦୃଶ୍ୟ ହେଇଗଲା। କୁନି ଶୀଘ୍ର ମନ୍ଦିରକୁ ଗଲା ଆଉ ମନ୍ଦିର ଭିତରେ ଥିବା ସ୍ୱର୍ଣ୍ଣ କଳସୀରୁ ଗଙ୍ଗା ଜଳ ନେଇ ଆସିଲା। ବାପା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। କଣ କହିବୁ ମା, କହ। ମିନୁ କୁନି ହାତରେ ଗଙ୍ଗା ଜଳ ଦେଖି ଡରିଗଲା। ସେ ରାଜୁକୁ କହିଲା, ରାଜୁ, ତମେ କୁନି ସହ କଥା ହୁଅ, ମୁଁ ଟିକେ ବାହାରୁ ଆସୁଛି। କୁଆଡ଼େ ଯାଉଛ ନୂଆ ମା? ବାପାଙ୍କୁ କଣ କହିବି, ତୁମେ କଣ ଶୁଣିବନି? ଏମିତି କହି କୁନି ଶୀଘ୍ର ଗଙ୍ଗା ଜଳ ମିନୁ ଉପରକୁ ପକେଇଦେଲା। ମିନୁ ଦେହରେ ନିଆଁ ଲାଗିଗଲା। ସେ ନିଜ ପ୍ରକୃତ ରୂପକୁ ଆସି ଜଳିବାକୁ ଲାଗିଲା। ମରିଗଲି, ଆରେ ମରିଗଲି, କଣ କଲୁ ତୁ? ମତେ ବଞ୍ଚା, ନହେଲେ ନିଆଁରେ ଜଳି ମୁଁ ପାଉଁଶ ହେଇଯିବି। ଏ କଣ, ଇଏ ତ ଗୋଟେ ପିଶାଚି, ମୁଁ ୟାକୁ ଚିହ୍ନି ନ ପାରି ବାହା ହେଇ ଘରକୁ ଆଣିଥିଲି। ହଁ ବାପା, ଇଏ ଗୋଟେ ପିଶାଚି। ଆଉ ଗୋଟେ କଥା ଜାଣିଛ ବାପା, ଇଏ ମତେ ମାରି ଖାଇବାକୁ ଚାହୁଁଥିଲା। ଏ ତୁ କଣ କହୁଛୁ ରେ ମା, ତୋ ସହ ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି। ମତେ କ୍ଷମା କରିଦେବୁ ମା, ମୁଁ ତୋର ଠିକରେ ଯତ୍ନ ନେଇପାରିଲିନି। ଦେଖୁ ଦେଖୁ କିଛି ସମୟରେ ହିଁ ପିଶାଚି ନିଆଁରେ ଜଳି ପାଉଁଶ ହେଇଗଲା। କୁନିର ଆଉ ଭୟ ରହିଲାନି, ସେ ଖୁସିରେ ତା ବାପା ସହ ରହିଲା।